ସ୍ମୃତି, ଯେଉଁଠି ନା ଯେଉଁଠି ଲୋକଙ୍କର ଆଶା ରହିଛି, ଆମ ଚିଫ୍ ଗେଷ୍ଟ ଯିଏ ଥିଲେ ସେ ମଧ୍ୟ ଆଶା କରିଛନ୍ତି ଯେ କେଉଁଭଳି ଭାବେ ଆମେ ଓଡ଼ିଶାର ଯେଉଁ ସାଧାରଣ ସମସ୍ୟା ତାକୁ ସାମ୍ନାକୁ ଆଣିବା, ଲୋକଙ୍କ ସହିତ ରହିବା ଏବଂ ଲୋକଙ୍କ ବଳ ମଧ୍ୟ ହେବା, ସମୟ ବଢିବା ସହିତ। ନିଶ୍ଚୟ ପରିଶେଷରେ ସମସ୍ତଙ୍କୁ ଧନ୍ୟବାଦ ଜଣାଇବା। ଏ କାର୍ଯ୍ୟକ୍ରମ ଆଜି ଏଇଥିପାଇଁ ସଫଳ ହୋଇଛି କାରଣ ଡେ ୱାନ୍ରୁ ଅର୍ଗସ୍ ଯେତେବେଳେ ଯାତ୍ରା ଆରମ୍ଭ କରିଥିଲା, ଆପଣଙ୍କ ଭଲ ପାଇବା, ଆପଣଙ୍କ ଆଦରକୁ ପାଥେୟ କରି ଆମେ ସିଡ଼ି ଚଢି ଚାଲିଥିଲୁ ଏବଂ ସଫଳତା ଆଉ ଏକ ଫର୍ଦ୍ଦ ଆମ ସହିତ ଆଜି ଯୋଡ଼ି ହେଉଛୁ। ଆମେ ପ୍ରତିଶ୍ରୁତିବଦ୍ଧ, ଅର୍ଗସ୍ ପରିବାର ପ୍ରତିଶ୍ରୁତି ଦେଉଛି ସତ୍ୟର ସନ୍ଧାନର ଏ ଯାତ୍ରା ଜାରି ରହିବ। ଆପଣ ସମସ୍ତଙ୍କୁ ହୃଦୟରୁ କୃତଜ୍ଞତା, ଧନ୍ୟବାଦ ଆମ ପରିବାର ତରଫ। ବିଲକୁଲ, ଏବଂ ଯେଉଁଭଳି ଭାବେ ପ୍ରଥମରୁ ଏପର୍ଯ୍ୟନ୍ତ ଆପଣ ଆମକୁ ଆଶୀର୍ବାଦ ଦେଇ ଆସିଛନ୍ତି, ଆମେ ଆଶା କରୁଛୁ ଯେ ସାଟେଲାଇଟ୍ରେ ଆସିବା ପରେ ମଧ୍ୟ ଆପଣ ଆମ ସହିତ ଯୋଡ଼ି ହୋଇ ରହିବେ, ଆମକୁ ସେଇଭଳି ଆଶୀର୍ବାଦ ଦେବେ ଯେଉଁଭଳି ଡିଜିଟାଲରେ ଥିଲା ବେଳେ ଆପଣ ଆମେ ଆମକୁ ଦେଇଥିଲେ। ଆମେ ଏହା ମଧ୍ୟ ପ୍ରତିଶ୍ରୁତି ପୁଣିଥରେ ଦେଉଛୁ ଯେ ଡିଜିଟାଲରେ ଯେଉଁଭଳି ଆମେ ଆପଣଙ୍କ ସହିତ ଥିଲୁ, ସାଟେଲାଇଟ୍ରେ ମଧ୍ୟ ଠିକ୍ ସେଇଭଳି ରହିବୁ। କେବଳ ମାଧ୍ୟମ ଚେଞ୍ଜ ହେଇଛି, ଆମ ଚରିତ୍ର ଜମାରୁ ଚେଞ୍ଜ ହୋଇନାହିଁ। ଲୋକଙ୍କ ସହିତ ରହିବାର ଯେଉଁ ଚରିତ୍ର ଆମର ପୂର୍ବରୁ ଥିଲା ଏବେ ମଧ୍ୟ ଅଛି ଆଉ ଆଗକୁ ମଧ୍ୟ ରହିବ। ଧନ୍ୟବାଦ, ଧନ୍ୟବାଦ। ମାନଙ୍କର ଟ୍ୟାଗ୍ ଲାଇନ୍ ହେଲା ଅର୍ଗସ୍ ଟିଭି ସତ୍ୟର ସନ୍ଧାନରେ। ମୁଁ ପ୍ରଥମେ ଅର୍ଗସ୍ ଟିଭିକୁ ମୋର ଶୁଭକାମନା ଜଣାଇବି ଯେ ସାଟେଲାଇଟ୍ ମାଧ୍ୟମକୁ ସେମାନେ ସିଫ୍ଟ କରୁଛନ୍ତି। ଦ୍ୱିତୀୟ କଥା ହେଲା ଏଇ ଯେଉଁ ଆନ୍ତରିକ ପ୍ରଚେଷ୍ଟା ରହିଛି ସତ୍ୟର ସନ୍ଧାନ ବା ସତ୍ୟର ଉଦ୍ଘାଟନ କରିବାକୁ, ସେ ପ୍ରଚେଷ୍ଟାରେ ନିଶ୍ଚିତ ଅର୍ଗସ୍ ଟିଭି ସଫଳ ହେବ, ଏଇଟା ମୁଁ ନିଶ୍ଚୟ ପ୍ରଭୁଙ୍କ ପାଖରେ କାମନା କରିବି। ଅର୍ଗସ୍ ମୋର ଯେଉଁ ଅସୁବିଧା ସୁବିଧାରେ ମୋତେ ସାହାଯ୍ୟ ଦେଇଥିଲେ ଅର୍ଗସ୍ ନ୍ୟୁଜ୍ ବାଲା, ଆଉ ମୋର ବି ମୁଁ ବି ମୋବାଇଲରେ ଦେଖୁଥିଲି ଅର୍ଗସ୍ ଚ୍ୟାନେଲ। ଯଦି ଟିଭିରେ ଆସିବ, ସବୁ ଭାଇମାନଙ୍କର ସାଥ ଦେଇକି ଟିଭିରେ ଆସିବା ଦରକାର। ଆଉ ଅର୍ଗସ୍ ନ୍ୟୁଜ୍ ସବୁ ଗରିବମାନଙ୍କ ପାଇଁ ବି ଏ ଅର୍ଗସ୍ ନ୍ୟୁଜ୍ ଆଗେ ବାହାରେ। ଆଉ କୌଣସି ମିଡ଼ିଆ ଭାଇମାନେ ଏମିତି ଆସିକି ଏମିତି ଗୋଟେ ପିଲା ଚଲାଉଛି ଗାଡ଼ି, ଅର୍ଥାତ୍ ଇଏ ଶୁଭ ଉଦ୍ଘାଟନ କରିଛନ୍ତି ଆମର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଏବଂ ଅନେକ ଜଣ ଲୋକ ଆମ ସହିତ ଆଜି ଉପସ୍ଥିତ ରହିଥିଲେ। ଏ ମୁହୂର୍ତ୍ତକୁ ବୋଧହୁଏ ସମସ୍ତଙ୍କର ଆଜି ଅପେକ୍ଷା ଥିଲା, ସେଇ ଅପେକ୍ଷାର ଆଜି ଅନ୍ତ ହୋଇଛି। ବିଗତ 3 ବର୍ଷ ଧରି ଆମେ ଆପଣଙ୍କ ମୋବାଇଲରେ ଆସୁଥିଲୁ, ଆଉ ଆଜିଠୁ ଆମେ ଆପଣଙ୍କ ଘରେ ଘରେ ଟିଭି ପରଦାରେ ଆସିବୁ। ଆଜିଠୁ ଆମେ ଆପଣଙ୍କର କେବଳ ମୋବାଇଲ ଫୋନରେ ନୁହେଁ, ଆପଣଙ୍କ ଟିଭିରେ ବି ପହଞ୍ଚିଲୁ। ଏ ଶୁଭ ଉଦ୍ଘାଟନ ମୁହୂର୍ତ୍ତ ରହିଥିଲା ଆଜି ପବିତ୍ର ଅକ୍ଷୟ ତୃତୀୟାରେ। ଆଜି ଆମ ପାଇଁ ଏକ ବଡ଼ ଦିନ ଥିଲା, ଆଉ ଇଏ ଅପେକ୍ଷା ବୋଧହୁଏ 3 ବର୍ଷ ଧରି ଆମେ ସମସ୍ତେ ଅପେକ୍ଷା କରି ରହିଥିଲୁ, ଆଉ ଆଜି ଅପେକ୍ଷାର ଅନ୍ତ ଘଟିଛି। ଆଜି ଆମ ପାଇଁ ଏକ ବଡ଼ ଦିନ ବା ବଡ଼ ଖବର ବା ବଡ଼ ଖୁସିର ଦିନ ବୋଲି ଆମେ କହିପାରିବା। ଏ ମୁହୂର୍ତ୍ତକୁ ଆମେ ସମସ୍ତେ ଜାତକ ଭଳି ଚାହିଁ ବସିଥିଲୁ, ଆଉ ଇଏ ଅପେକ୍ଷାର ଆଜି ଅନ୍ତ ଘଟିଲା। ବିଗତ 3 ବର୍ଷ ଧରି ଆମେ ଆପଣଙ୍କ ମୋବାଇଲ ଫୋନରେ ଆସୁଥିଲୁ, କିନ୍ତୁ ଆଜିଠୁ ଆମେ ଆପଣଙ୍କ ଘରେ ଘରେ ଟିଭି ପରଦାରେ ଆସିବୁ। ଶୁଭ ଉଦ୍ଘାଟନ ହୋଇସାରିଛି। ଇଏ ଶୁଭ ଉଦ୍ଘାଟନ କରିଛନ୍ତି ଆମର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ଏହାସହ ରାଜ୍ୟର କୋଣ ଅନୁକୋଣରୁ ଆମ ସହ ଯୋଡ଼ି ହୋଇ ରହିଥିଲେ ଅନେକ ଲୋକ। ଆଜି ହେଉଛି ଓଡ଼ିଶାର ଜୀବନ ଜୀବିକା କୃଷି କାର୍ଯ୍ୟର ଶୁଭାରମ୍ଭର ଦିନ।
ଆଜି ଅର୍ଗସ ସାଟେଲାଇଟ୍ରେ ଲୋକାର୍ପିତ ହୋଇଛି। ଠିକ 3 ବର୍ଷ ପୂର୍ବେ ଅକ୍ଷୟ ତୃତୀୟା ତିଥିରେ ଡିଜିଟାଲ ଅର୍ଗସ ହୋଇଥିଲା ଲୋକାର୍ପିତ। 3 ବର୍ଷ ମଧ୍ୟରେ ଦିନ ରାତି ଏକ କରି ଅର୍ଗସ ସତ୍ୟର ସନ୍ଧାନ କରିଛି ଆଉ ସବୁବେଳେ ଲୋକଙ୍କ ସହିତ ଅଛି। ସେଥିପାଇଁ ଆଜି ଆଉ ଏକ ସଫଳତାର ସିଢ଼ି ଆମେ ଚଢ଼ିଛୁ, ଆଉ ଏକ ପାଦକୁ ଆମେ ଆଗେଇଛୁ। ଆଉ ଇଏ ପାଦ ଅର୍ଥାତ୍ ଯେତେବେଳେ ଆମେ ସିଢ଼ି ଚଢ଼ିସାରିଛୁ, ଆପଣମାନଙ୍କର ଆଶୀର୍ବାଦ ଆମେ କାମନା କରିବୁ। ଇଏ ଶୁଭ ଉଦ୍ଘାଟନ ଆମ ପାଇଁ ଥିଲା ଏକ ଖୁସିର ମୁହୂର୍ତ୍ତ। ବୋଧହୁଏ ସବୁ ରାଜ୍ୟର ଯେଉଁମାନେ ରହିଛନ୍ତି ବାସିନ୍ଦା ଜନସାଧାରଣ ସମସ୍ତେ ଆଜି ବୋଧହୁଏ ଖୁସି ଥିବେ, କାହିଁକି ନା ଇଏ ଅପେକ୍ଷା ଥିଲା। 3 ବର୍ଷ ଧରି ଆମେ ଦିନ ରାତି ପରିଶ୍ରମ କରିଥିଲୁ ଆଉ ଇଏ ପରିଶ୍ରମ ପରେ ଆଜି ଆମେ ଆଉ ଏକ ପାଦ ଆଗକୁ ଚଢ଼ିଛୁ, ସଫଳତାର ସିଢ଼ି ଚଢ଼ିଛୁ ଆମେ। ଆଜିଠୁ ଆପଣଙ୍କ ଘରେ ଘରେ ଟିଭି ପରଦାରେ ଆସିଛୁ। ବିଗତ 3 ବର୍ଷ ଧରି ଆମେ ଆପଣଙ୍କ ମୋବାଇଲ ଆସୁଥିଲୁ। ନିଶ୍ଚିତ ଭାବରେ ଯେଭଳି ଭାବରେ ଆପଣ ଜାଣିଛନ୍ତି କି ଆମେ ଅପୂର୍ବ ଜାଣିଥିବେ ଯେ ଆମେ ପରିବାରକୁ ଆସିଲେ ଓଡ଼ିଆ ଘରରେ ଗୋଟେ ପରମ୍ପରା ରହିଛି, ପରିବାରକୁ ଆସିଲେ ପ୍ରଥମେ ଆମେ ଠାକୁର ଘର ଦେଖାଉ, ତାପରେ ରୋଷେଇ ଘର ଦେଖୁ। ଆମ ଘରେ କୋଉଠି କ'ଣ ରହିଛି ଏ ପରମ୍ପରା ଲାଗି ରହିଛି। ଏବଂ ଯେତେବେଳେ ଆଜି ଆମେ ନୂଆ ଚ୍ୟାନେଲକୁ ଆସିଛୁ ଏବଂ ନୂଆ ଅଫିସ, ତ ନିଶ୍ଚିତ ଭାବରେ ଆମେ ଆମ ଦର୍ଶକ ବନ୍ଧୁଙ୍କୁ ଦେଖେଇବା କିଭଳି ଭାବରେ ଆମର କୋଉଠି କ'ଣ ରହିଛି, ଆମ ଅଫିସ କେମିତି ରହିଛି, ଅହରହ ଆ ପଛରେ କେଉଁମାନେ ପରିଶ୍ରମ କରୁଛନ୍ତି, ଖବର ପରସିବାର ଶୈଳୀ କ'ଣ ରହିଛି, କେମିତି ଆମେ ଟେକ୍ନୋଲୋଜିକାଲି ସାଉଣ୍ଡ ଆଉ ଆପଣଙ୍କ ସହିତ ଯୋଡ଼ି ହେବା ପାଇଁ ଆମେ କ'ଣ ସବୁ ନୂଆ ମାଧ୍ୟମ ଆଣିଛୁ। ବିଲକୁଲ, ଯେଭଳି ଭାବେ ସ୍ମୃତି କହିଲେ ଯେ ନୂଆ ଘରକୁ ଯିବା ପରେ ପ୍ରଥମେ ଦେଖାଯାଇଥାଏ ଯେ ଘରରେ କେଉଁଠି ହାଣ୍ଡିଶାଳ ରହିଛି, କେଉଁଠି ରୋଷେଇ ଘର ରହିଛି, କେଉଁଠି ପୂଜା ପାଇଁ ମଧ୍ୟ ଘର ତିଆରି କରାଯାଇଥାଏ। ତମାମ ଚିତ୍ର ଦେଖାଇବା ପାଇଁ ଏବଂ ଏ ଘର କ'ଣ ପାଇଁ କରାଯାଇଛି ଏବଂ କେଉଁ କେଉଁମାନେ ଏଥିରେ ରହିବେ, ଯେଭଳି କୁହାଯାଏ ଯେ ଗୋଟେ ର ନ୍ୟୁଜ୍ ଆସିକି ପହଞ୍ଚିବା ପରେ ତାକୁ ସମ୍ପୂର୍ଣ୍ଣ ନ୍ୟୁଜ୍ କେମିତି କରାଯାଏ, କେମିତି ପରସାଯାଏ ତାଜା ଆପଣଙ୍କ ପାଖରେ ତମାମ ବିଷୟରେ କହିବା ପାଇଁ ଅଛନ୍ତି। ମୋ ସହଯୋଗୀ ଅଛନ୍ତି, ଦୁର୍ଗାଶିଷ ଅଛନ୍ତି ଏବଂ ଶାନ୍ତିଭୂଷଣ ଅଛନ୍ତି, ଆପଣ ଦୁଇ ଜଣ ପାଖକୁ ନେଇ ଚାଲୁଛୁ। ଏବଂ ଆପଣ ଟିକେ କୁହନ୍ତୁ ତ ଆମ ଦର୍ଶକଙ୍କୁ ଯେ ପ୍ରକୃତରେ ର ନ୍ୟୁଜ୍ କେମିତି ଆସି ପହଞ୍ଚେ, ତାଙ୍କୁ କେମିତି ପ୍ରିପେୟାର କରାଯାଏ, କେମିତି ପରସାଯାଏ, ଏ ତମାମ ଆଭିମୁଖ୍ୟ ଆଉ ଲକ୍ଷ୍ୟ ଉପରେ ଆପଣ ଦୁଇ ଜଣ କୁହନ୍ତୁ। ଧନ୍ୟବାଦ ଅପୂର୍ବ, ଆପଣ ଯେଉଁ କଥା କହୁଥିଲେ ରାଜ୍ୟବାସୀ ସୂଚନା ପାଇସାରିଛନ୍ତି ଯେ ଏବେ ଅର୍ଗସ ସାଟେଲାଇଟ୍ରେ ଅର୍ଥାତ୍ ଆପଣଙ୍କ ଟିଭି ସ୍କ୍ରିନ୍ରେ ଏବେ ଅର୍ଗସ ଆସୁଛି। ଏବଂ ବଡ଼ କଥା ହେଉଛି ଆମର ଯେଉଁ ପ୍ରତିଶ୍ରୁତିବଦ୍ଧତା, ଆମର ଯେଉଁ ପ୍ରତିଶ୍ରୁତି 3 ବର୍ଷ ତଳେ ଯେଉଁ ପ୍ରତିଶ୍ରୁତି ଦେଇଥିଲୁ ଯେ ସତ୍ୟର ସନ୍ଧାନ କରିବୁ, ସାଧାରଣ ଜନତାର ସ୍ୱର ହେବୁ, ସେହି ପ୍ରତିଶ୍ରୁତିବଦ୍ଧତାକୁ ନେଇକି ଆମେ ଆଗକୁ ଯାଉଛୁ। ଏବଂ ବିକାଶ ସିଡ଼ିର ଶେଷ ପାହାଚରେ ଯେଉଁ ଲୋକ ଅଛି, ଯେଉଁ ମଣିଷ ଅଛି, ତାର ହକ୍ ତାର ଅଧିକାର ପାଇଁ ଅର୍ଗସ ତାର ଲଢ଼େଇ ଜାରି ରଖିବ ଏବଂ ସେ ପର୍ଯ୍ୟନ୍ତ ଲଢ଼େଇ ଜାରି ରଖିବ ଯେପର୍ଯ୍ୟନ୍ତ ତାକୁ ତା ହକ୍ ଆଉ ଅଧିକାର ମିଳିନି, ତାକୁ ତା ନ୍ୟାୟ ମିଳିନି। ଶାନ୍ତିଭୂଷଣ, ନିଶ୍ଚିତ ଭାବରେ ଆମେ ଡିଜିଟାଲରେ ଥିଲେ ସାଟେଲାଇଟ୍କୁ ଆସୁଛେ, ଟିଭି ପରଦାକୁ ଆସୁଛେ, କିନ୍ତୁ ଆମର ପ୍ରାଥମିକତା ହେବ ଲୋକଙ୍କ ସମସ୍ୟା, ଲୋକଙ୍କ ସ୍ୱରକୁ ସତ୍ୟର ସନ୍ଧାନରେ ଆମେ ଲୋକଙ୍କ ସମସ୍ୟାକୁ ଦେଖାଇବୁ ଏବଂ ତଥ୍ୟ ଆଧାରରେ ବାସ୍ତବ ଚିତ୍ର ମଧ୍ୟ ଦେଖାଇବୁ, ଗ୍ରାଫିକାଲି ଦେଖାଇବୁ, ଯାହା ପୂର୍ବ ଭାରତରେ ପ୍ରଥମ ଥର ପାଇଁ ଅର୍ଗସ ଏହା ଆପଣଙ୍କ ପାଖରେ ରଖିବ। ଆପଣ ସବୁଠୁ ବଡ଼ ସମସ୍ୟା ହେଉଛି ଏବେ କରୋନା ସମସ୍ୟା, ଦୁର୍ଗାଶିଷ ଆପଣ ଦେଖନ୍ତୁ ଗ୍ଲୋବ୍ର ଚିତ୍ର, ଗ୍ଲୋବ୍ରେ ପୁରା ବିଶ୍ୱରେ କରୋନା ସବୁ ଦେଶକୁ କବଳିତ କରିଛି, ଭାରତରେ ମଧ୍ୟ ସ୍ଥିତି ଗମ୍ଭୀର ଅଛି, ପ୍ରତିଦିନ 3 ଲକ୍ଷରୁ ଅଧିକ ସଂକ୍ରମିତ ହେଉଛନ୍ତି, ଓଡ଼ିଶାରେ ମଧ୍ୟ ସ୍ଥିତି ଗମ୍ଭୀର ଅଛି, କେଉଁଦିନ 12,000 କେଉଁଦିନ 11,000 ଏବଂ ପ୍ରତିଦିନ ମଧ୍ୟ ମୃତ୍ୟୁ ସଂଖ୍ୟା ମଧ୍ୟ ବଢ଼ୁଛି, ଆଜି ମଧ୍ୟ 21 ରହିଛି ମୃତ୍ୟୁ ତଥ୍ୟ। ଏ କରୋନା ସମୟରେ ସବୁଠୁ ବଡ଼ ସଞ୍ଜୀବନୀ ସାଜିଛି ଲିକ୍ୱିଡ୍ ମେଡିକାଲ ଅକ୍ସିଜେନ୍ LMO, ତା ମଧ୍ୟ ଆମେ ଗ୍ରାଫିକାଲି ଆପଣଙ୍କୁ ଦେଖାଇବୁ ଯେ କେମିତି ଓଡ଼ିଶାର ଷ୍ଟିଲ୍ ପ୍ଲାଣ୍ଟ ଗୁଡ଼ିକ ପ୍ରମୁଖ ଭୂମିକା ଗ୍ରହଣ କରିଛନ୍ତି, ବିଶେଷ କରି ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ଯେଉଁଠୁ ପ୍ରତିଦିନ ଯାଉଛି ଅନ୍ୟ ରାଜ୍ୟକୁ, ଆଜି ଆମେ ଆପଣଙ୍କୁ ଦେଖାଇବୁ ଗ୍ରାଫିକାଲି ପ୍ରଥମ ଥର ପାଇଁ ଯେ କେମିତି ଯାଉଛି ଟ୍ରକ୍ରେ ବିଭିନ୍ନ ରାଜ୍ୟକୁ ଯାଉଛି ଲିକ୍ୱିଡ୍ ଅକ୍ସିଜେନ୍, ତାର ଚିତ୍ର ମଧ୍ୟ ଆମେ ଆପଣଙ୍କୁ ଦେଖାଇବୁ, ତଥ୍ୟ ଆଧାରରେ ଦେଖାଇବୁ। ଦୁର୍ଗାଶିଷ, ନିହାତି ଆପଣ ଯେଉଁ କଥା କହୁଛନ୍ତି ଯେ LMO LMO କଥା ଏବେ କିନ୍ତୁ ଇଏ ହେଉଛି ଗ୍ରାଫିକାଲ ପ୍ରେଜେଣ୍ଟେସନ, ଆପଣଙ୍କୁ ଆମେ ସରଳ ଭାଷାରେ ଏବଂ ସରଳ ଭାବେ କିଭଳି ଗ୍ରାଫିକାଲି ଦେଖାଇପାରିବୁ ଇଏ ତା'ର ଗୋଟେ ପ୍ରୟାସ ଥିଲା। ଏବଂ ଏଭଳି ଟେକ୍ନୋଲୋଜି ଯେମିତି ମୋ ସହଯୋଗୀ କହୁଥିଲେ ଯେ ପୂର୍ବ ଭାରତରେ ଇଏ ପ୍ରଥମ ଥର ପାଇଁ ଏଭଳି ଟେକ୍ନୋଲୋଜି ନେଇକି ଏଭଳି ଗ୍ରାଫିକାଲ ପ୍ରେଜେଣ୍ଟେସନ ନେଇକି ଆମେ ଆପଣଙ୍କ ସାମ୍ନାକୁ ଆସିଛୁ। ଏବଂ କରୋନା ସମୟରେ ଯେଉଁ ସଞ୍ଜୀବନୀ ସାଜିଛି ଲିକ୍ୱିଡ୍ ମେଡିକାଲ ଅକ୍ସିଜେନ୍ LMO ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱ ଏବଂ କେନ୍ଦ୍ରମନ୍ତ୍ରୀ କେନ୍ଦ୍ର ଇସ୍ପାତ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ଭିଜନରେ ଇଏ ଏବେ ଆଗେଇ ଚାଲିଛି ଏବଂ ସଞ୍ଜୀବନୀ ପାଲଟିଛି। ଆପଣ ଯେଉଁ କଥା କହୁଥିଲେ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟରେ ପ୍ରମୁଖ ଭୂମିକା ନେଇଛି, ବିଭିନ୍ନ ରାଷ୍ଟ୍ରାୟତ୍ତ ଉଦ୍ୟୋଗ ଯେଉଁ ଷ୍ଟିଲ୍ ଇଣ୍ଡଷ୍ଟ୍ରିରେ ଏହା ଉତ୍ପାଦିତ ହେଉଛି ଏବଂ ଦେଶର ବିଭିନ୍ନ ସ୍ଥାନକୁ ଯାଉଛି ଏବଂ ବିଭିନ୍ନ ସ୍ଥାନରେ ଇଏ ସଞ୍ଜୀବନୀ ହେଇଛି ଏ ଲିକ୍ୱିଡ୍ ମେଡିକାଲ ଅକ୍ସିଜେନ୍, ଏବଂ ଇଏ ଲକ୍ଷ ଲକ୍ଷ ରୋଗୀଙ୍କ
ଜୀବନ ବଞ୍ଚାଉଛି। ଆପଣ ଆମକୁ ଆପଣ ଦେଖୁଥିଲେ ଯେଉଁ ଟ୍ରକ୍ ଭାବେ କିଭଳି ଯାଉଥିଲେ ଏବଂ ଏହି ଟ୍ରକ୍ ମାଧ୍ୟମରେ ହିଁ ବିଭିନ୍ନ ସ୍ଥାନକୁ ଯାଉଛି, ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟରୁ ଦେଶର ବିଭିନ୍ନ ସ୍ଥାନକୁ ଯାଉଛି। ଏବଂ ଇଏ ଥିଲା ଆମର ପ୍ରେଜେଣ୍ଟେସନ୍, ଗ୍ରାଫିକାଲ୍ ପ୍ରେଜେଣ୍ଟେସନ୍। ଏମିତି ବିଭିନ୍ନ ପ୍ରସଙ୍ଗରେ ଆମେ ଆପଣଙ୍କ ସାମ୍ନାକୁ ଆସିବୁ, ପ୍ରତିଦିନ ଆସିବୁ, ଏମିତି ଅତ୍ୟାଧୁନିକ ଟେକ୍ନୋଲୋଜିରେ ଆମେ ଆପଣଙ୍କ ପାଖରେକୁ ସାମ୍ନାରେ ଦେଖାଇବୁ କିଭଳି ଗ୍ରାଫିକାଲି ବିଭିନ୍ନ ତଥ୍ୟ ଆଧାରରେ ବିଭିନ୍ନ ପ୍ରସଙ୍ଗ, ରାଜ୍ୟବାସୀଙ୍କ ପ୍ରସଙ୍ଗ ଏବଂ ଯାହା ସମସ୍ତଙ୍କୁ ପ୍ରଭାବିତ କରୁଛି। ଅପୂର୍ବ, ବିଲକୁଲ ଦୀର୍ଘ ପ୍ରତୀକ୍ଷାର ଅନ୍ତ ଘଟିଛି ଏବଂ ଆଜି ଆମେ ସାଟେଲାଇଟ୍ରେ ଆପଣଙ୍କ ସାମ୍ନାକୁ ଆସିଛୁ। ଟେକ୍ନୋସାଉଣ୍ଡ ସହିତ ଅର୍ଥାତ୍ ନୂଆ ନୂଆ ଟେକ୍ନୋଲୋଜି ଦ୍ୱାରା କେଉଁଭଳି ନ୍ୟୁଜ୍କୁ ସରଳ ଉପାୟରେ, ସରଳ ଭାଷାରେ ଆପଣଙ୍କ ପାଖରେ ଆମେ ପହଞ୍ଚାଇବୁ, ସରଳ ଚିତ୍ରରେ କେଉଁଭଳି ଆପଣ ବୁଝିପାରିବେ ଗୋଟେ ନ୍ୟୁଜ୍ର କେତେ ତାତ୍ପର୍ଯ୍ୟ ରହିଛି, କେତେ ବଡ଼ ଭୂମିକା ରହିଛି ଏବଂ କେତେ ଗୁରୁତ୍ୱ ରହିଛି ସେ ନ୍ୟୁଜ୍ର। ଦୀର୍ଘ 3-4 ବର୍ଷ ଧରି ଅର୍ଗସ୍ ଡିଜିଟାଲ୍ ମାଧ୍ୟମରେ ଥିଲା, ସବୁବେଳେ ଲୋକଙ୍କ ସାଥୀ ହୋଇ ଆସିଛି, ଲୋକଙ୍କ ବଳ ହୋଇ ଆସିଛି, ନିଚ୍ଛକ ଖବର ଏବଂ ସତ୍ୟର ସନ୍ଧାନ କରିଛି ଅର୍ଗସ୍ ଏବଂ ଆଗକୁ ସାଟେଲାଇଟ୍ରେ ମଧ୍ୟ ସତ୍ୟର ସନ୍ଧାନ କରିବ। ସ୍ମୃତି, ଯେତେବେଳେ ନ୍ୟୁଜ୍ ଚ୍ୟାନେଲ୍ଟେ ଲଞ୍ଚ ହୁଏ ସେତେବେଳେ ବହୁତ ଆଶା ଥାଏ ଯେ ଲୋକଙ୍କ ବଳ ହେବ, ଯେହେତୁ ଆମେ ଡିଜିଟାଲ୍ ଆଗରୁ ମଧ୍ୟ ଅଛେ ଏବଂ ଲୋକଙ୍କର ସେ ଭରସା ରହିଛି, ଲୋକଙ୍କର ସେ ଅପେକ୍ଷା ମଧ୍ୟ ରହିଛି ଆମଠାରୁ। ଆମେ ପୁଣି ଥରେ ପ୍ରତିଶ୍ରୁତିବଦ୍ଧ ଆପଣଙ୍କୁ ପୁଣି ଥରେ କହୁଛୁ ଯେଭଳି ଭାବେ ସାଧାରଣ ଲୋକଙ୍କର ସବୁବେଳେ ସାଥୀ ହୋଇ ଆସିଛି ଅର୍ଗସ୍, ଛୋଟରୁ ଛୋଟ ଥର ଘଟଣା ହେଉ, ଯେଉଁ ଘଟଣା ଯେକୌଣସି ଲୋକ ଉପରେ ପ୍ରଭାବ ପକାଉଥାଏ ସେହି ଘଟଣାକୁ ଆମେ ସାମ୍ନାକୁ ଆଣିଛୁ ଏବଂ ସବୁବେଳେ ଚେଷ୍ଟା କରିଛୁ ଗୋଟେ ଲୋକର ମୌଳିକ ସୁବିଧା, ମୌଳିକ ସମସ୍ୟା କେଉଁଭଳି ଭାବେ ମୌଳିକ ସମସ୍ୟା ଦୂର ହେବ, ମୌଳିକ ସୁବିଧା ପାଇପାରିବ ଲୋକ। ଆମେ ପରି କେସ୍କୁ ସାମ୍ନାକୁ ଆଣିଛୁ, ଆମେ ପିହୁ କେସ୍କୁ ମଧ୍ୟ ସାମ୍ନାକୁ ଆଣିଛୁ, ଯେକୌଣସି କେସ୍ କନ୍ଧମାଳଠୁ ନେଇ କୋରାପୁଟ ପର୍ଯ୍ୟନ୍ତ, ଯାଜପୁରଠୁ ନେଇ ନୟାଗଡ଼ ପର୍ଯ୍ୟନ୍ତ ସମସ୍ତ କେସ୍କୁ ଆମେ ସାମ୍ନାକୁ ଆଣିଛୁ ଏବଂ କେଉଁଭଳି ଭାବେ ତାହା ଲୋକଙ୍କ ଉପରେ ଇମ୍ପାକ୍ଟ ପକାଇଛି ତାହାର ମଧ୍ୟ ଚିତ୍ର ଆପଣମାନେ ସେ ଭରସା ମଧ୍ୟ ଆମକୁ ଦେଇଛନ୍ତି ସ୍ମୃତି। ତେଣୁ ଆମେ ନିଶ୍ଚିନ୍ତ ଭାବେ ଚାହିଁବା ଯେ ଆଗକୁ ମଧ୍ୟ ଲୋକଙ୍କର ସମର୍ଥନ ଆମ ସହିତ ହେଉ ଏବଂ ଲୋକମାନେ ସେହି ବିଶ୍ୱାସ ସହିତ ଆମ ସହିତ ଯୋଡ଼ି ହୁଅନ୍ତୁ ଯେଉଁଭଳି ଭାବେ ଏପର୍ଯ୍ୟନ୍ତ ସାଧାରଣ ଖବରଗୁଡ଼ିକୁ ଆମେ ସାମ୍ନାକୁ ଆଣିଛୁ, ଯାହାକି ଅନ୍ୟ ମିଡ଼ିଆଗୁଡ଼ିକ ସାମ୍ନାକୁ ଆଣିନାହିଁ। ଆଗକୁ ମଧ୍ୟ ଆମେ ସେହିଭଳି ଭାବେ ଆହୁରି କିଛି ଖବର ସାମ୍ନାକୁ ଆଣିବୁ ଏବଂ ବ୍ୟବସ୍ଥା ଏବଂ ସରକାର ଏବଂ ଶାସନକୁ କେଉଁଭଳି ଭାବେ ପ୍ରଶ୍ନ ଏହା ମଧ୍ୟ କରାଯିବ ଯେ ପ୍ରକୃତରେ କେଉଁଭଳି ଭାବେ ଲୋକଙ୍କ ସମସ୍ୟା ଦୂର ହେବ, କେଉଁଭଳି ଭାବେ ସେମାନେ ମୌଳିକ ସୁବିଧା ପାଇବେ। ନିଶ୍ଚିତ ଭାବରେ ଅପୂର୍ବ, କିନ୍ତୁ ଆଜି ଗୋଟେ ବହୁତ ଖୁସିର କଥା ଯେ ଆଜି ଉଦ୍ଘାଟନ କରିଛନ୍ତି ଦେଶର ପ୍ରଥମ ମହିଳା ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ, ଯାହାଙ୍କୁ ଆମେ ସିଏଜ୍ ରିଭଲ୍ୟୁସନ୍ ହରସେଲ୍ଫ କହିପାରିବା। ସିଏ ଏକ ବିପ୍ଳବ, କାରଣ ପ୍ରଥମ ମହିଳା ଅର୍ଥମନ୍ତ୍ରୀ ହେବା ନିଶ୍ଚିତ ଭାବରେ ଆମ ସମସ୍ତଙ୍କ ପାଇଁ ତ ଗର୍ବର କଥା, କିନ୍ତୁ ଥରେ ଭାବନ୍ତୁ ମହିଳାମାନଙ୍କୁ କେତେ ଅଧିକ ଏହା ଅନୁପ୍ରାଣିତ କରିଥିବ, କେତେ ଅଧିକ ଏହା ପ୍ରେରଣା ଯୋଗାଇଥିବ ଯେ ଜଣେ ମହିଳା ଦେଶର ପ୍ରଥମ ଅର୍ଥମନ୍ତ୍ରୀ ହୋଇଛନ୍ତି। ଏବଂ ଯେଭଳି ଭାବରେ ସେ ଆଜି ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ, ଆମର ଇନାଗୁରେସନ୍ କାର୍ଯ୍ୟକ୍ରମ ସଫଳ ହେଲା ତାକୁ ନେଇକି ଆମେ ଖୁବ୍ ଖୁସି, କିନ୍ତୁ ଆମ ପରିବାର ନିଜର ପ୍ରତିଶ୍ରୁତିରୁ ଆଦୌ ପଛକୁ ହଟେ ନାହିଁ। ଗୋଟିଏ କଥା କହିବା ପାଇଁ ଚାହିଁବି ଆପଣଙ୍କୁ, ଅର୍ଗସ୍ ଯେତେବେଳେ ସାମ୍ନାକୁ ଆସିଲା ସମାଲୋଚନାର ଶିକାର ମଧ୍ୟ ହୋଇଛି, କିନ୍ତୁ ସେ ସମାଲୋଚନାକୁ ଅର୍ଗସ୍ ଆଦୌ ଡରି ନାହିଁ, କାରଣ ଏ ସାହସ ଆମକୁ ଆପଣଙ୍କର ଆସ୍ଥା ହିଁ ଦେଇଛି। ଆପଣ ଅର୍ଗସ୍ ଉପରେ ଆସ୍ଥା ପ୍ରକଟ କରିଛନ୍ତି, ନିରବଚ୍ଛିନ୍ନ ଭାବରେ ନିରନ୍ତର ଭାବରେ ଖବର ପରିବେଷଣ କରିବାର ଆମର ଯେଉଁ ଶୈଳୀ ଦିନକୁ ଆହୁରି ଅଧିକ ସୁଦୃଢ଼ ହୋଇ ଚାଲିଛି ଏବଂ ଆମର ଏ ପ୍ରତିଶ୍ରୁତି ମଧ୍ୟ ଅପୂର୍ବ ଦର୍ଶକଙ୍କୁ ରହିବ ଯେଭଳି ଭାବରେ ଆମେ ଆପଣଙ୍କ ଆସ୍ଥା ଭାଜନ ହୋଇଥିଲୁ, ଆହୁରି ଅଧିକରୁ ଅଧିକ ଆପଣଙ୍କ ସମସ୍ୟା ଲୋକଲୋଚନକୁ ଆଣିବୁ ଏବଂ ଯେଭଳି ଭାବରେ ଆମ ସମ୍ପାଦକ ମଧ୍ୟ କହୁଥିଲେ ଆମର ପ୍ରଥମ ପ୍ରାଥମିକତା ହେଉଛି ଯେଉଁମାନେ ପଛୁଆ ରହିଛନ୍ତି ସେମାନଙ୍କୁ ନିଜର ଅଧିକାର ଦେବା। ଅପୂର୍ବ, ବିଲକୁଲ ବରାଦୀ ମିଡ଼ିଆ ନୁହେଁ, ଯେଭଳି ଭାବେ ଶ୍ରୀଯୁକ୍ତ ସଞ୍ଜୟ ଜେନା କହୁଥିଲେ ଯେ ଆମେ କେବେ ମଧ୍ୟ ଲୋକଙ୍କ ସମସ୍ୟାକୁ ଆଗକୁ ଆଣିବାକୁ ଏପର୍ଯ୍ୟନ୍ତ ପଛେଇ ନାହୁଁ ଏବଂ ଆଗକୁ ମଧ୍ୟ ପଛେଇବୁ ନାହିଁ। ସେ ଯେତେ ବଡ଼ ପ୍ରତିପତ୍ତିଶାଳୀ ଲୋକ ହେଉ, ଯେକୌଣସି ସଂଗଠନ ହେଉ ଏବଂ ଯେକୌଣସି ବ୍ୟବସ୍ଥା ବିରୋଧରେ ହେଉ, ଯଦି ଲୋକ ସମସ୍ୟାରେ ଅଛି ଲୋକଙ୍କ ସହିତ ଅର୍ଗସ୍ ସବୁବେଳେ ଛିଡ଼ା ହେବ। କିନ୍ତୁ ସ୍ମୃତି, ଲୋକଙ୍କ ଭିତରେ ଏବେ ମଧ୍ୟ କ୍ୟୁରିଓସିଟି ଅଛି ଯେ ପ୍ରକୃତରେ ଅର୍ଗସ୍ ନାଁ କେମିତି ଆସିଲା, କେଉଁଠୁ ଆସିଲା ଆଉ ଅର୍ଗସ୍ର ପ୍ରକୃତରେ ଉଦ୍ଦେଶ୍ୟ କ'ଣ ବା ତା ପଛର କାରଣ କ'ଣ, ଆପଣ ଟିକେ କୁହନ୍ତୁ ତ ଆମ ଦର୍ଶକଙ୍କୁ ଯେ ପ୍ରକୃତରେ ଅର୍ଗସ୍ କିଏ ଥିଲେ ଏବଂ କ'ଣ ପାଇଁ ନ୍ୟୁଜ୍ ଚ୍ୟାନେଲ୍ ନାଁ ହେଉଛି ଅର୍ଗସ୍। ଆଜ୍ଞା, ଏ ପ୍ରଶ୍ନ ସେମାନେ ମଧ୍ୟ ପଚାରିଛନ୍ତି ଯେତେବେଳେ ଆମେ ଆମ ଅତିଥିମାନଙ୍କୁ ନିମନ୍ତ୍ରଣ କରିବା ପାଇଁ ଫୋନ୍ କରିଥିଲୁ, ଜୁମ୍ ମାଧ୍ୟମରେ ଯୋଡ଼ି ହେବା ପାଇଁ ଇମିନେଣ୍ଟ ପର୍ସନାଲିଟି ମାନଙ୍କୁ ଯେତେବେଳେ କଲ୍ ଯାଇଥିଲା ସେମାନଙ୍କ ମଧ୍ୟରେ ମଧ୍ୟ ଏ କ୍ୟୁରିଓସିଟି ରହିଥିଲା ଯେ ଏ ନାଁ କାହିଁକି ବାଛାଗଲା। ତେବେ ଗୋଟିଏ କଥା କହି ରଖିବା ପାଇଁ ଚାହିଁବି, ଅର୍ଗସ୍ର ଯଦି ଆମେ ଇଂଲିଶ ମିନିଂ ଦେଖିବା ତ ଅଲଗା ମିନିଂ ଆସିପାରେ, ପ୍ରିଣ୍ଟେଡ୍ ବଟରଫ୍ଲାଏ ଆସିପାରେ, କିନ୍ତୁ ଆମର ଅର୍ଗସ୍ ସମ୍ପୂର୍ଣ୍ଣ ମାଇଥୋଲୋଜିକାଲ ଚରିତ୍ରକୁ ନେଇକି ଗ୍ରୀକ୍ କିମ୍ବଦନ୍ତୀରେ ଅର୍ଗସ୍ର ଅର୍ଥ ହେଉଛି ଶତାଧିକ ଆଖି, ଯେଭଳି ଭାବରେ ଶତାଧିକ ଆଖି ମାନେ ସବୁଆଡ଼େ ନଜର ରହିବ, ଅର୍ଗସ୍ ଠିକ୍ ସେହିଭଳି ଭାବରେ ଖବର ଉପରେ ନଜର ରଖିବ ପ୍ରତ୍ୟେକ କ୍ଷେତ୍ରରେ ଏବଂ ପ୍ରତିଟି କ୍ଷେତ୍ରରେ ଆପଣଙ୍କୁ ପ୍ରଥମେ ଖବର ପରିବେଷଣ କରିବ। ଆପଣ ଦେଖିଥିବେ ଯେ ଅର୍ଗସ୍ରେ ଯେଉଁ ଲୋଗୋ ରହିଛି ତାହା ଚକା ଆଖିର ଆଖି, ଚକା ଆଖି ଯେମିତି ସବୁ ଦେଖୁଛି ତେଣୁ ଅର୍ଗସ୍ ମଧ୍ୟ ସବୁ ଦେଖିବ।
सत मिछ सब देख टाही टापरा मध्य देख जहाँ सत ता केवल आपंक सामनाक आनी आस स्मृति जब कहते ग्रीक रो एक किंवदंती चरित्र होची अर्गस और अर्गस किए कहे हजार रु अधिक आखि था किए कहे मिलियनस ऑफ आइज था किए कहे शहे रु अधिक आखि था तो जो भाव अर्गस एत आखि था जब से प्रत्येक चित्र को प्रत्येक छवि को समाज स्पष्ट भाव देखुला ठीक से भाई भाव आम एक दायित्व संपन्न गणमाध्यम हिसाब से समाज में जहाँ भी घटू व्यवस्था केउठी क्या साहय कर फेल मारूँ केउठी कौन पर गोटे लोकटे मौलिक सुविधा एपर्तंत पापना कौन पर कौन सी गाँव को एपर्तंत रास्ता होना कौन परंत आंबुलांस ना हेतु स्ट्रेचर भारा में बुहा हो रोगीटे ए तमाम चित्र को अर्गस सामनाक आपण पहुंचे जो प्रकृत भाव में कौन समस्या रही सहित केवल समस्या नुहे केवल दुख नुहे असुविधा नुहे ता सहित युव प्रतिभा जो मान आवश्यकता रही आम समाज को आगे नापी से प्रोत्साहित कर अर्गस से अहरह सामनाक आ तसहित कि लुकायत प्रतिभा अच्छा जो मान संपर्क एपर्तंत राज्यवासी अवगत नहांतीमक आण से द्वारा अनेक सामाजिक संगठन स्मृति अच्छी स्मृति अच्छी ता सहित सामाजिक व्यक्ति अच्छा जो मैंने कि अहरह उद्यम कर समाज उन्नति से एपर्तंत कौन गणमाध्यम आखि पड़ना है से सामना को एपर्तंत से मात्र में प्रायोरीटी दि जाए ना कि अर्गस कर बिल्कुल प्रश्न दर्शक माने पचारी जेतेबेले अर्गस सामना को आसिला अर्गस आज दिन को कहीं बाछला इनागोरेसन मुझे कही रखा चाहिए जे तीन वर्ष तले जेतेबेले अर्गस डिजिटल माध्यम रे प्रथम आपण को पाक को आसीथिला तिथि थिला अक्षय तृतीया और आज भी अक्षय तृतीया ओडिया संस्कृति रे ओडिया परंपरा रे ओडिया स्वाभिमान आत्म परिचय पई एहाटु बड़ अधिक भल दिन आउ न थाई पारे एहाटु बड़ अधिक पवित्र दिन आउ न थाई पारे कारण महाप्रभु रथ यात्रा पई एउठो अनुकूल होइथाय जेतेबेले रथ यात्रा एवं श्री जगन्नाथ ओडिया संस्कृति जहाँ पई आमर अस्तित्व रही दिन को जदि आमे बाछिबा तो एहाटु बड़ दिन आउ कोन थाई पारे ना कोन अपूर्व बिल्कुल रथ रथयात्रा आज रथ अनुकूल कराए बड़ पर्व कहुए अक्षय तृतीया चाह सहित केवल रथयात्रा अनुकूल कराए ना चाषी पुओ जहाँ कि चाषी पुओ को ओडिया संस्कृतिर ओडिया प्राणकेन्द्र मेरुदंड कहुए चाषी पुओ आज अक्षिमुठी अनुकूल कर आज चाष कार्य आरंभ कै ठीक से भावे अर्गस आज साटेलाइट आसी यह लक्ष्य रखी केंभली भावे मौलिक सुविधा को सामना को आम आने मौलिक समस्या को सामना को आणबू प्रत्येक लोक ए टू जेड पर्यंत जो भाव दुर्गाशीष कहते हैं विकास शेष धाड़े छिड़ा होता शेष व्यक्ति पर्यंत अर्गस पहुँचव समस्या को समाज सामना को आणव समस्या को नहीं प्रशासन पाखे पहुँचव व्यवस्था पाखे पहुँचव सरकार पाखे पहुँचव सरकार को प्रश्न कौनपर्यंत से मौलिक सुविधा मिलना स्मृति यह आप जानते हैं अर्गस को लेकिन अनेक आलोचना कराए अनेक समय आम समालोचना शिकार होनेक लोक अनेक कथा टाहीटापरा करती कि आमर जहाँ मूल लक्ष्य था से जेकोसी दल बल निर्विशेष मत निर्विशेष जेकोसी लोक होता पचे जदि से कौन असुविधार अच्छी समस्या भितर अच्छी मीडिया सपोर्ट दरकार गणमाध्यम सहायता दरकार अर्गस डिजिटल मीडिया माध्यम से पाखे प्रथम पहुंची था कथा कहले अर्गस बोधे गोटे चैनल निश्चित भाव जी उत्तरदायी रही प्रत्येक समालोचनार उत्तर रखी ए बाबद अधिक आलोचना करने आग को मध्य जारी रही अर्गस यात्रा और संघर्ष संपर्कित तो खबर किंतु माधुरी पाखक जी मोर सहयोगी न्यूज रूम अच्छा केते उत्साह केते उद्दीपना आज समस्त भितर से बाबद जनइबे माधुरी तेज स्मृतिलग्न जो कथा कहते आज आप खुशी मु खुशी आ पूरा अर्गस परिवार आज खुशी अच्छा कहीं आज ये हूँ आमपाई बड़ दिन आउ ये बड़ दिन में आम सहित अनेक बड़ बड़ लोक मैंने आज सामिल होती सब भितर आज अर्गस शुभ उद्घाटन हो सैटेलाइट जिते बड़ी कि आप देखुले विगत तीन वर्ष धरी आम आपण मोबाइल थी आउ मोबाइल सोशल मीडिया आज आपण घरे घरे टीवी परदारे पहुँची छु हूँ तो बोधए ए खुशी आज मुझे कहीं तीन वर्ष जब आरंभ होता सेबेठ हुई अर्गस रही आज जितेबाला टीवी परदार आम आप निकट में घरे घरे पहुँचु तो कौटना कौटि खुशी तो समस्ते जाहिर करूँ तो ये देखुंत मुझ न्यूज रूम रही जमीक आपड़ कहले स्मृतिलग्न मो सहयोगी थे न्यूज रूम चित्र आपण मैंने देखुं न्यूज रूम जिते बड़े कथ आसे न्यूज आसे जितेबाला अर्थात आसे तो भिन्न दिग दे कि क्योंठा को आसे सी हूँ आउटपुट थाए अर्थात जिते बड़े आउटपुट को आसी थाए पूर्व आम पर जी मुखिया रही कहीं आम प्रतिक्रिया नबू कि मुखिया परिवार मुखिया जो समस्त आशीर्वाद रही था किंतु परिवार मुखिया जिते बड़े आशीर्वाद करी थांती आउ
ମୁଁ କହିବି ମୋ କଥା ଯେ ମୋତେ କେବେ ଏଠାରେ ଗୋଟେ ଏମ୍ପ୍ଲୟ ଭାବରେ ଫିଲ୍ କେବେ ବି ମୋତେ ହୋଇନାହିଁ ଗୋଟେ ଏମ୍ପ୍ଲୟ ଭାବରେ, କାହିଁକିନା ଆମର ଯିଏ ମୁଖ୍ୟ ରହିଛନ୍ତି, ମୋ ପରିବାର ଯିଏ ମୁଖ୍ୟ ରହିଛନ୍ତି, ସେ କେବେ ମୋତେ କର୍ମଚାରୀ ଭାବେ ସେ ଦେଖିନାହାନ୍ତି। ଆଉ ସବୁବେଳେ ଆମେ ମିଳିମିଶି ଏକାଠି ହୋଇ ଆଜି କାମ କରିଛୁ, କେବଳ ଲୋକଙ୍କ ସମସ୍ୟା ଦେଖିଛୁ ବା ଲୋକଙ୍କ ପାଇଁ ଆମେ କାମ କରିଛୁ। ମୋ ସହିତ ମୋ ମୁଖ୍ୟ ସମ୍ପାଦକ ଅର୍ଗସ୍ର ମୁଖ୍ୟ ସମ୍ପାଦକ ଶ୍ରୀଯୁକ୍ତ ସଞ୍ଜୟ ଜେନା ଏବଂ ଆମ ପରିବାରର ମୁଖିଆ ଯୋଡ଼ି ହୋଇ ରହିଛନ୍ତି। ସାର୍ ଆପଣଙ୍କ ତ ଆଶୀର୍ବାଦ ରହିଛି। ମୋ କଥା ମୁଁ କହିବି ଯେ ମୋତେ କେବେ ଗୋଟେ ଏମ୍ପ୍ଲୟ ଭାବେ ଗୋଟେ କର୍ମଚାରୀ ଭାବେ ମୋତେ ଫିଲ୍ ହେଇନି। ମୁଁ 3 ବର୍ଷ ଏବେ ଏଠି କାମ କରିଛି, କିନ୍ତୁ ଆଜି ଏତେ କଥା କହୁଛୁ ଆମେ, ଏତେ ନ୍ୟୁଜ୍ରେ କେତେ କଥା କହୁଛି, କିନ୍ତୁ ଆଜି ମୋ ପାଟିରେ ଶବ୍ଦ ନାହିଁ। ସାର୍ ମାଧୁରୀ, ଅର୍ଗସ୍ ଆରମ୍ଭ ଦିନରୁ ତୁମେ ଅଛ। ଖବର ଆମର ପ୍ରତିବଦ୍ଧତା, ଗଣମାଧ୍ୟମଟା ଲୋକଙ୍କ ପାଇଁ ଠିଆ ହେବା ଉଚିତ। ଯେତେବେଳେ ଡିଜିଟାଲ ଅର୍ଗସ୍ର ଆରମ୍ଭ ହେଲା, ମୋର ମନେ ଅଛି ତୁମେ ବୋଧହୁଏ ଜର୍ଣ୍ଣାଲିଜିମ୍ ପାସ୍ କରିନଥିଲ। ଏଇଭଳିଆ 30-35 ପିଲା ଯେଉଁମାନେ କେବେ କେଉଁଠି କାମ କରିନାହାନ୍ତି, ପ୍ରଥମ ଥର ଅର୍ଗସ୍ରେ କାମ କରିବାକୁ ଆରମ୍ଭ କଲେ, ସେମାନଙ୍କୁ ଗୋଟିଏ କଥା ମୁଁ କହିବା ପାଇଁ ଚେଷ୍ଟା କରିଥିଲି। ମୋର ଅନୁଭବ ଆଧାରରେ ମୁଁ ଆଜି ଦିନରେ 25 ବର୍ଷ ସାମ୍ବାଦିକତା କରିସାରିଛି। ଏ 25 ବର୍ଷର 10 ବର୍ଷ ମୁଁ ଓଡ଼ିଶାର ଗାଁ ଗଣ୍ଡାକୁ ବୁଲିଛି, ଲୋକ ସମସ୍ୟାକୁ ଦେଖିଛି। ପରବର୍ତ୍ତୀ ସମୟରେ ମୁଁ ଅନେକ ବଡ଼ ମିଡ଼ିଆ ସାଙ୍ଗରେ କାମ କରିଛି, କିନ୍ତୁ ମୋ ମନରେ ଅର୍ଗସ୍ ଆରମ୍ଭ କରିବା ପର୍ଯ୍ୟନ୍ତ ଗୋଟିଏ ଦୁଃଖ ଥିଲା, ମୁଁ ଯାହା ଚାହୁଁଛି ତାକୁ ମୁଁ ଚଲେଇ ପାରୁନାହିଁ। କାରଣ ଗଣମାଧ୍ୟମର ଗୋଟିଏ ଆଜେଣ୍ଡା ଅଛି, ସେମାନଙ୍କୁ ଧରିକି ଆଗକୁ ବଢ଼ିବା ପାଇଁ ଚାଲିବ। ମୁଁ ଯେତେବେଳେ ଅର୍ଗସ୍ ଆରମ୍ଭ କଲି ସେତେବେଳେ ମାଧୁରୀ ମୋ ପାଖରେ କିଛି ଆଜେଣ୍ଡା ନଥିଲା, ଆଜେଣ୍ଡା ଗୋଟିଏ ଥିଲା, ଓଡ଼ିଆ ଲୋକଙ୍କର କଥା ଯେଉଁ ସ୍ୱରକୁ ଚପେଇ ଦିଆଯାଉଛି, ଯେଉଁ ସ୍ୱରକୁ ଦବେଇ ଦିଆଯାଉଛି, ସେ ସ୍ୱରକୁ ଆଉ ଚପେଇ ଦିଆଯାଇପାରିବ ନାହିଁ। ଆମେ ଅର୍ଗସ୍ ମାଧ୍ୟମରେ ସେହି ଲୋକମାନଙ୍କୁ ତାଙ୍କର ଦୁଃଖକୁ ତାଙ୍କର କଷ୍ଟକୁ ହୃଦୟରେ ଅନୁଭବ କରିକି ଦେଖେଇବୁ। ମୋ ସାଙ୍ଗରେ ତୁମ ଭଳିଆ ଯେଉଁମାନେ କାମ ଆରମ୍ଭ କଲେ, ସେ ଦିବ୍ୟ ହେଉ, ସେ ପ୍ରଦୀପ୍ତ ହେଉ, ସେ ସନ୍ତୋଷ ହେଉ, ସେ ରୋଶନ ହେଉ, ତୁମେମାନେ ବି ନ୍ୟୁଜ୍ ରୁମ୍ରେ ଅନେକ ପ୍ରଥମେ କାମ ଆରମ୍ଭ କରିଲ, ସେମାନେ ତମେମାନେ ଲୋକଙ୍କ ସମସ୍ୟା ପାଇଁ ଯେତେବେଳେ ଗଲେ ବିରକ୍ତ ହେବାର ସମ୍ଭାବନା ଅଛି। ଏଇ ସିଚୁଏସନ୍ ଆସିଛି, ମୋତେ ଆମ ପ୍ରତିନିଧି କହିଛି, ସାର୍ ସେଠି ଗଣ୍ଡଗୋଳ ହେଲାଣି, ଗୋଟେ ଲୋକମାନେ ସେଠି କିଛି ହେଇପାରେ, କ'ଣ କରିବା। ମୁଁ ତାଙ୍କୁ କହିଛି ଯଦି ମୁଁ ଯଦି ସେ ଜାଗାରେ ଥାନ୍ତି, ମୁଁ ସେ ସ୍ପଟକୁ ଯାଇଥାନ୍ତି, କ'ଣ ହେବ ଦେଖିବି। ନିଷ୍ପତ୍ତି ତମେ ନିଅ, ଯେତେବେଳେ କିଛି କରିବାକୁ ପଡ଼େ ନିଜ ଉପରେ ରିସ୍କ ନେବା ପାଇଁ ପଡ଼େ। ମୁଁ ମୋ ପାଠ ସରେଇଲି, ପରୀକ୍ଷା ଦେବାକୁ ତ ଯାଇନି, ଉଦ୍ଦେଶ୍ୟ ଥିଲା କିଛି ଲୋକଙ୍କ ପାଇଁ ଭଲ କରିବା। ଭଗବାନ ଗଣମାଧ୍ୟମରେ କାମ କରିବାର ସୁଯୋଗ ଦେଲେ, ଆଉ ଯେତେବେଳେ ଗଣମାଧ୍ୟମରେ ସୁଯୋଗ ଦେଲେ ଭଲ କାମ କରିଲୁ, ଅନେକ ସହଯାତ୍ରୀ ରାସ୍ତାରେ ମିଳିଲେ, ଅନେକ ଲୋକ ଶୁଭେଚ୍ଛା ଦେବାକୁ ମିଳିଲେ, ଆଶୀର୍ବାଦ କରିବାକୁ ମିଳିଲେ, ସାହାଯ୍ୟ କରିବାକୁ ମିଳିଲେ, ତା'ର ପ୍ରତିଛବି ଆଜି ଏତେ ବଡ଼ ଅର୍ଗସ୍ର ରୂପ ନେଇଛି। ଗୋଟିଏ କଥା ମାଧୁରୀ, ମୁଁ ତୁମ ମାଧ୍ୟମରେ ଅର୍ଗସ୍ରେ ଯେତେ ଲୋକ କାମ କରୁଛନ୍ତି ବାରମ୍ବାର କହିଛି, ଆମ ଦର୍ଶକମାନଙ୍କ ସହିତ ବି ମୋର ମତକୁ ସେୟାର କରିବା ପାଇଁ ଚାହୁଁଛି। ଆମେ ଯେଉଁମାନେ ଅର୍ଗସ୍ ନ୍ୟୁଜ୍ ରୁମ୍ରେ ଅଛୁ, ଆମେ ସମସ୍ତେ ଆମ କାମ ପାଇଁ କମିଟେଡ଼, ଆଉ ମୋ ପାଇଁ ରେଜଲ୍ଟ କ'ଣ ହେଲା ମୁଁ ଆଦୌ ଚିନ୍ତିତ ନୁହେଁ। ଲୋକ ଦେଖିଲେ ଲୋକ ନ ଦେଖିଲେ ଇଏ ମୋତେ ବିଲକୁଲ ଚିନ୍ତିତ କରେନି। ରେଜଲ୍ଟ କ'ଣ ହେଲା, ପ୍ରଡକ୍ଟ କ'ଣ ହେଲା, ଇଏ ମୋ ପାଇଁ ଗୋଟିଏ ମିନିଟ୍ ପାଇଁ ଚିନ୍ତାର ବିଷୟ ହେଇନି। ଆମ ସାଙ୍ଗରେ କାମ କରୁଥିବା ଲୋକମାନଙ୍କର ବିଫଳତାକୁ ମୁଁ ଡେ ଇନ୍ ଡେ ଆଉଟ୍ ଏନ୍ଜୟ କରିଛି। କାରଣ ଯେଉଁ ଉଦ୍ୟମ ନିଷ୍ଠାର ସହିତ କରାଯାଏ, ନିଷ୍ଠାପରତାର ସହିତ କରାଯାଏ, ସଫଳ ବା ବିଫଳ ହେଲା ସେଥିରେ ଏତେ ବିବ୍ରତ ହେବାର ଆବଶ୍ୟକତା ନାହିଁ। ଯଦି ଆମର ରାସ୍ତା ଠିକ୍ ଅଛି,
जदि आम निष्ठार सहित करुचु जदि आम साधारण लोकों पर कमिटेड अच्छु आम सफल दिने ना दिने हबु आज नहले काली माधुरी गोटे कथा मु सबुबेले गोटे कथा कही जे कामर फल कौन है गुरुत्वपूर्ण नुहे आम जो माने काम करूचे आमर शतकड़ा शहे भाग दौचु ना ना मु तो माने निश्चित सहित कहीपर गत 25 वर्षर मो क्यारिअर रे 20 वर्षर मोर वैवाहिक जीवन रे मु अनेक बोधे 70% दिन एमती थी गत 20 वर्ष भितर मोर ब्रेकफास्ट लंच आउ डिनर मो ऑफिस रे थी मो घर सहित मो परिवार सहित जेतिक संपर्क लोकों कॉज पाई मोर कमिटमेंट ताठु अधिक मो सांगरे काम करूथिबा छुआ मानन को पाई मो मनर श्रद्धा ताठु अधिक मु जानिची जेतबळे हृदयर सहित निष्ठार सहित भगवान को उपरे अखंड विश्वास रखिकी खोला दिल रे काम करा जाए से काम सफल हुए ही हुए मु निश्चित आपण माने तमे माने जो माने ठीक काम करुचो समस्ते जदि निजकु काम पई डेडिकेट करिवो काम माने गणमाध्यम बरादी हेछि गणमाध्यमर एजेंडा हेछि मत तो रहिबो प्रतिपक्ष तो रहिबो प्रतिमत तो रहिबो किंतु आमे जो माने अर्गस रे काम करुचु आमर निष्ठा ओडिया स्वाभिमान सांगरे ओडिया अस्मिता सांगरे आमर निष्ठा महाप्रभु जगन्नाथ को सांगरे आमर निष्ठा ओडिशा लोकों कथा को ओडिशा लोकों विकास को आग को नगवा पाई जहाँ त्याग करिबा पाई पड़िबो जेते परिश्रम करिबा पाई पड़िबो ताकू करिबा हाँ एक कथा मु निश्चित आमे काम करिले आम घर चलिबो आम घरे डाली चाउल सेतिकी बेले किणा हबो आमे काम करिले रोजगार करिले ये गोटी व्यावसायिक मॉडल ये लोक देखिले व्यवसाय ता रास्ता रे हिजो मु व्यवसाय नहे मु गोटिए कथा बुझीची लोकों स्वार्थ रे जदि आमे ठिया हबा लोक आमको निश्चित भाव रे देखिबा पई आसीबे किछि जरूरी नाही जेतेबळे रामचंद्र युद्ध करिबा को गले सेतेबळे युद्ध रे समाज तांको सहित ठिया हे नथिला रामचंद्र को संगरे मांकड़ आउ भालु ठिया हेथिले मांकड़ आउ भालु को धरिकी महाप्रभु श्री रामचंद्र राम सेतु बनैले अति प्रतापी रावण को निधन कले आउ शेषरे कहिले अपि स्वर्णमयी लंका न मे रोचते लक्ष्मण जननी जन्मभूमिश्च स्वर्गादपि गरियसी आमे जो माने अर्गस रे काम करुछु आमे समाज संस्कारक बड़ परिवर्तन कर देबु ए अहंकार रे आमे नाहु किंतु समाजर लोक हिसाब रे आम मनरे उत्साह अच्छी उद्दीपना अच्छी महाप्रभु को सेतु बंधरे किछि नहले मध्य आमे गुंडुची मुसार भूमिका रे बाली झाड़ी पारिबु आउ आमर पुरस्कार सेतिकी बेले हबो जेते बेले 4.5 कोटी ओडिया लोक मु आउ थरे कहुची 4.5 कोटी ओडिया लोक केई गोटिए लोक ओडिया सेथिरु बाद पड़ी नहांती सी ओडिशा रे थांतु ओडिशा बाहरे थांतु सारा विश्व रे थांतु आमे टेक्नोलॉजी माध्यम रे तो जोड़ी हेई पारिबा ओडिशा को विश्वर मु आउ थरे कहुची ओडिशा को विश्वर एक नंबर प्रगतिर भूखंड भाव रे उपस्थापित करिबा पई आम पाखरे सब उपादान अछि महाप्रभु जगन्नाथ आम को अमाप खनिज संपद देचंती भारत रे कोठी नाही आज कोरोनार युद्ध चली कोरोनार युद्ध जेतेबळे चली समग्र भारत जेतेबळे ऑक्सीजन पई अनौची महाप्रभु ओडिशा रे पूर्व भारत रे से झारखंड हो से छत्तीसगढ़ हो एठी अमाप लुहापथर देथिबा कारणरो इस्पात शिल्प गढ़ी उठी आउ आज राउरकेला स्टील प्लांट प्लांट्रु ऑक्सीजन भर्ती है कि दिल्ली जाऊची गाड़ी एथि पाई ओडिशा उपरे
निर्भरशील दिल्ली ओडिशा पाखरे प्राचुर्य प्राकृतिक संपदर अछि। ओडिशार भाई मानकु भौणी मानकु मु स्पष्टतार सहित कहिबा पई चाहूँछि, ओडिशा एक नंबर भूखंड हो पारिबो अमाप प्राकृतिक संपद, अमाप जल संपद उत्तर प्रदेश परे कौ राज्य रे सर्वाधिक जल संपद अछि से ओडिशा रे अछि। ओडिशार अमाप जंगल संपद, ये ओडिशार जंगल संपद आमर आउ 480 किलोमीटर लंबा कोस्टल हाईवे, ये सबु ओडिशार संपद। जदि आम ओडिशा को देखिबा विश्वर मानचित्र रे ओडियार साधव पुओ बाली सुमात्रा को जाई साउथ ईस्ट एशियन कंट्री को जाई ये गप नुहे ओडिशा को प्राचुर्य आनीला। ओडिशा पाखरे से शक्ति अछि, से सामर्थ्य अछि, किंतु गोटे कथा माधुरी मु कहि परिबि निश्चितार सहित, आमर अपार गता को ओढ़ी ढांकी आम को साहाज्य कले आम करूनि, ये विश्वास बोध हुए नुआ ओडिशार नुआ पीढ़ी विश्वास करूना। नुआ ओडिशार नुआ पीढ़ी पुरुषार्थ करने चाहूँगी, नुआ ओडिशार नुआ पीढ़ी विकासर नुआ रास्ता खोलवाई चाहूँगी, नुआ ओडिशार नुआ पीढ़ी कार दयार पात्र न होइकी निज परिश्रम निज उद्यम निजे रोजगार करी चाकिर करवाई ना रोजगार सृष्टि करने संकल्प नहीं कि बाहर। जो माने पुरुषार्थ करने बाहरी अपारगतार ओढ़ी ढांकी अन्य उपरे दोष लदिकी निज को मुक्त करने चाहूबा वर्ग सहित अर्गसर मतभेद रहिबो। गणतंत्र रे मतभेद किसी अपराधर विषय नुहे, आमे परिश्रमी मेहनती ओडिशार बंधु हबु, मेहनती ओडिशार कथा को जो माने नुआ मॉडल तैयारी करुचंती ताकु आगो को नवा पाई ये आमर प्रतिबद्धता हबो। निहाती हे सर, ये आम प्रतिबद्धता हे, कि आज एभली खुशी दिन में आज आम देशर अर्थमंत्री निर्मला सीतारमण आज उद्घाटन कले सी जहाँ कहले दर्शक मान देखु मैडम जड़े सबुठ शक्तिशा महिला देशर तामें निमंत्रण करूँ से आसिले आम को आशीर्वाद दे आशार महानीयता को सी प्रकाश कले। महाप्रभु जगन्नाथ को ठारु नहीं कि ओडिशार संस्कृति को ओडिशार संस्कृति ओडिशार शक्ति किए भावुची जे संपन्नता केवल मटेरियल रु आसे सेमिति नहीं हुए तो गुजरात मटेरियल आगो को जाई थाई पारे, कर्नाटक आगो को जाई थाई पारे, महाराष्ट्र आगो को जाई थाई पारे, किंतु मु तथ्य आधार रे कहूँ भारतर जेतिकी सर्वभारतीय परीक्षा अछि सेठी गुजरात पिला भल करुचंती, कर्णाटक पिला भल करुचंती ना ओडिया पिला भल करुचंती। ओडिशार मूल शक्ति भौतिक शक्ति नुहे, ओडिशार मूल शक्ति हला गरीब ओडिया घर पिलार मेधा शक्ति। जदि आमर गाँ स्कूल रे पढ़ुथिबा पिला ऑल इंडिया परीक्षा रे सबुठु भल करुचि ता माने होउचि ओडिया लोकर बुद्धि सबुठू अधिका बोध हुए। मैडम तांकर वक्तव्य रे प्रकारांतरे ओडिशा को एई भलिया कथा कहिचंती आउ आमुकु उत्साहित करिचंती। महिला सशक्तिकरण रो गोटे व्याख्या मु निर्मला मैडम को आगे रे लक्ष्मी पुराण रु उद्धृत करी की कहिली, हुए तो तांकु से प्रसंग भलो लागिला, तांको भाषण रे मध्य से प्रसंग को से उल्लेख कले। आमे ओडिया स्वाभिमान ओडिया आत्मपरिचय आउ ओडिशार भविष्यत आउ विकास ए सांगरे जोड़ी है रहिबा ये मोर प्रतिश्रुति। प्रतिश्रुति सहित आम तो आगे बढ़ु बहुत बहुत धन्यवाद जनइबी आम पर मुख्य थे आम सहित तेरे बर्तमान आसतु शुणा आम देशर अर्थमंत्री निर्मला सीतारमण कौन कही आम को जिते उद्घाटन अवसर में। Let me first bow my head with my heart's full to Mahaprabhu Jagannath. On this day, which is Akshaya Tritiya, which is very sacred, I'm very pleased to be here to
launch a transitional growth upwards for Argus digital channel, which has been a successful digital channel till now, to now graduate up to become a satellite news channel. It is said, Naraseva hi Narayana Seva. So on Akshaya Tritiya, if we are talking about serving Lord Narayana, serving Prabhu Jagannath, there cannot be a better way of serving him than serving the human being. And in the information age that we are living today, serving the human is by giving the right information at the right time in a very balanced way and in the language of the people themselves. गणमाध्यम भूमिका संपर्क में गणमाध्यम दायित्व संपर्क में जितेबाला मैडम निर्मला सीतारमण आम कहते कारण अर्गस लोकार्पण उत्सव तो किसी चित्र आम आप पहुँचेबू अनुगुल संबलपुर ब्रह्मपुर बालेश्वर जो आम प्रतिनिधि अच्छा जो भाई भाव से आम अन्न्य प्रतिनिधि आप ठीक से भाई पहुँचे आपंकर गोटे कल बा कौन समस्या सामना को आसे मो सहयोगी नीलिमा प्रियदर्शनी अच्छा पाक नहीं चलु धन्यवाद अपूर्व धन्यवाद स्मृति एवं समस्त टीम को शुभेच्छा शुभकामना कारण दीर्घ प्रतीक्षार अंत घटी जहाँ आम कौजे तीन वर्ष पूर्वे जो अर्गस आसाला डिजिटाल वेब्रे चली तीन वर्ष दीर्घ जो अपेक्षा था आम शेषे सैटेलाइट को आसीचे और सैटेलाइट आज आम लोकार्पण उत्सव आम पालन करोद मुख्य अतिथि हिसाब से आम कह भारत सबुठ पावरफुल वुमेन जब आम कह निर्मला सीतारमण अर्थमंत्री और सहित आम सहित रही है प्रतिभा राय जी रही पद्मश्री तथा ज्ञानपीठ विजेता आम सहित रही पूर्णमासी जानी पद्मश्री विजेता तथा लेखिका मत कि कथा उठू कि वर्तमान आम जो खाली वेब्रु सैटेलाइट को आसले ता नुहे सहित आम दायित्व बढ़ला ता सहित आम प्रतिबद्धता भी बढ़ला कारण जमी आम संपादक आभिमुख्य कि लोक आमको समालोचना करूँ से आम जाए आसे नहीं समालोचना कले ही आम तेरे सुधार आगु को बढ़िया तेनाली समालोचना ही आमको बर्तमान उपरको नब से मुझे कि दायित्व और प्रतिबद्धता बढ़ला ये दायित्व प्रतिबद्धता भितर आम टेक्नोलोजी को बेस यूज करचे कारण आम लोकों पाखे जो नुआ उपकरण रही मध्यमरे न्यूज को केमी परेषण करें गोटे प्रकार रिवल्यूशन आनीचु जो मीडिया रही हाउस रही निहती भाव में समस्ते हाई टेक्नोलोजी यूज कर स्टूडियो स्टूडियो नहीं विभिन्न ऑफिस जो स्थान आमे एठी छिड़ा ही न्यूज रूम बा स्टूडियो को नजाई एठी एक न्यूज रूम सृष्टि कर पार्छू बाहर स्टूडियो बाहर जो आम ये सीधा प्रसारण करूँ एवं सब बड़ कथा होची अपूर्व स्मृति कि आम जमी सार कहते कि आम संपादक कहते कि जितेबाला अर्गस आरंभ होता से बहुत यंग पिला संस्था आरंभ होता कि बर्तमान देखो ये गोटे ब्रिगेड क्रिएट कराई यंग कहतु फ्रेशर कहतु एक्सपीरियंस कहतु समस्ते रही टीम को आगो को नापी समस्ते प्रतिश्रुतिबद्ध होती क्या आखिरे बर्तमान आज खुशी लुह देखा मिली कारण समस्ते अपेक्षा करते आम सहित आमर विभिन्न प्रतिनिधि जोड़ी देखते आम सहित ब्रह्मपुर जोड़ी पीतांबर नायक पीतांबर आपन को बहुत बहुत शुभेच्छा शुभकामना आज अर्गस लोकार्पण दिवस मोपर आपेक्षा करेंगे केवे हम लोकार्पण दीर्घ प्रतीक्षार अंत घटी प्रथम कहतु आज केमती लगुच पीतांबर नीलिमा निश्चित भाव आपन को शुभेच्छा सहित अभिनंदन जनइबी विशेषकर जो अगणित दर्शक अच्छा जे कि मत सारा दक्षिण ओडिशावासी मत भल पाइबा देखते अर्गस को भल पाइबा दे सारा ओडिशावासी अर्गस लड़ी समस्त को शुभेच्छा अभिनंदन जनइबी विशेष करी नीलिमा मुझे जॉइन करी अर्गस प्रथम करी तितली रो किछि मास पूर्वरु जॉइन करथिले एवं तितली रे जेंबोली भाबरे प्रथम लाइव मध्य देथिली सेथिरे हमर मुख्य संपादक जे कि संजोजना सार अछंती से मध्य प्रथमे से व्यक्तिगत भाबरे मते डाकिथिले ता परवर्ती समय रे मोर संपूर्ण इतिहास जानिबा पय चेष्टा करथिले मु जेम केमती गोटे छात्र जीवन नु सीधा सलक अर्गस रे जॉइन हेली अर्गस रे काहि कि जॉइन हेथिली से अभिमुख्य मध्य मते पचारिथिले ता परवर्ती समय रे परिवार रो सते जेमिति मु गोटे निजर होई जाइछि आ परिवार रो पूरा सदस्य भली
काम करिछि जेमति कि पूरा जेतिकि भी काम मिलुछि सब किछि काम करबा पई मध्य मु जेई बडी भाबरे गोटे गुंडुचि मुसार कर्तव्य करुछि ताकु नै कि वर्तमान समय रे जेमति आमे कहि परबा विशेष करि कि गंजाम जिला निश्चित भाबे राज्य रे गोटे बड जिला अनेक दायित्ववान जिला मध्ये रहुछि गंजाम जिला रे विशेष करि कि मुख्यमंत्री निजे प्रतिनिधित्व करुछंती सेही जिला रु जते बडा आमे रिपोर्टिंग करुछि एमति के कहि परबा आंध्रा एवं ओडिसा रा सीमावर्ती जो जो उद्देश्य ने अपन आस्तिले जो प्रश्न पचरा जैतिला त सेही हिसाब रे ज देखिबा पीतांबर मध्ये जे बेस खुशी रहिछंती एबो से मध्ये प्रतिश्रुति नेउछंती कि आगु को ए जो दायित्व बढिला ए दायित्व को किमिति सुचर रूपे तुलेबे लोकक सामना को केवल सत्य हि आनिबे लोकक स्वर आहुरी संकल्पबद्ध होइछले पुरु मलय भई रहिछंती संजय आपन को मध्ये स्वागत ए आ सहित आपन को अनेक अनेक शुभेच्छा कारण आज आमे सैटेलाइट रो लोकार्पण प्रथम प्रतिक्रिया आपन को कोन रहइबो मलयक सहित आम पुणे जोजोग करवा कि जहाँ बर्तमान रही कि आज हूँ गोटे खुशी दिन समस्त कारण समस्ते अपेक्षा कर रही थे जितने आम आसी अर्गस जॉइन कलु अनेक समालोचना आम शिकार हो सी कौन कर वेव्रे अच्छी केटेलाइट हे से प्रश्न अनेक रही से प्रश्न कौटि ना कौटि आम मन में भी उंकी मारा कि जितेबाला संपादक महोदय आमको सब बुझाती कि अपेक्षा अपेक्षार फल सब मीठा सतरे अपेक्षार फल हो मीठा बालेश्वर जी कारण मु मो परी बालेश्वर प्रतिनिधि रही प्रकाश मत से भी अपेक्षा करते कि सैटेलाइट प्रकाश आपको अनेक अनेक शुभेच्छा लगुच्छी आज आज आम दीर्घ प्रतीक्षा जो रही वेव्रे आम सैटेलाइट को आसीगले दायित्व भी बढ़ला ता सहित प्रकाश देखो नीलीमा प्रकृत में जो दिन ठार् अर्गस मुझ कम कली से ही प्रथम दिन गोटे कथा मुझे आमर जो संपादक अच्छा से गोटे कथा कही अर्गस कम कर गोटे कथा मुझे प्रतिश्रुति हाँ कम करी से गोटे कथा कही अर्गस काम हो लोक मान दलित निष्पेषित ओडिशार जो लोक मैंने अच्छा से मानकर दुख सुखर साथी हवा से मानकर कथा को जिला प्रशासन ठार आरंभ कर राज्य सरकार पाखे बाध्य करवा आम कौ भाव से समस्या दूर हम ये गोटे कथा से कही से आमको तीन वर्ष अपेक्षा करने पड़ता नीलीमा कहवापी चाहिए आज से घड़ी सन्धि मुहूर्त जोटा कि आम पार कर महाप्रभु जगन्नाथ अक्षय तृतीय और जयदेव जन्मतिथि आज अर्गस तार जो लक्ष्य पूरण कर पचरे ओडिशा रे 4.5 कोटी उड़ियांकर जो आशीर्वाद अछि ता आज प्रतिफलित होई छि आउ सब तो गेला ए रहितले प्रकाश मानती एवर प्रतिनिधि बालेश्वर जा कहउतले कि से जो समय रहितला अपेक्षा रहितला से अपेक्षा केमिति अंत घंटिला एबो केते प्रकार कल्पना जल्पना रहितला तबे सबुट बड कथा होछि जेहेतु आज आमतरे चीफ गेस्ट हिसाब रे जॉइन हेतले निर्मला सीतारमण देशर अर्थमंत्री एवं से मध्ये कहिसेंती कि अर्गस जो आजिर जो दिन रे तर लोकार्पण हेछि निस्तबरे एटा आगु को बढु से शुभेच्छा शुभकामना देछेंती सुनिबा कोन कहितले अर्थमंत्री निर्मला सीतारमण लाइक द एमिनेंट राइटर हु स्पोक बिफोर मी Shrimati Pratibha Ray emphasized to do it in good quality Odia, if I understood her right, good quality Odia will be one of the biggest seva that any television channel can do today, and I'm sure in that Argus Satellite News Television will do, satellite channel will do a good service to the people of Orissa. Whenever I think of Orissa, whenever I refer to Oriya, I have great warmth in myself. I feel very, very emotionally attached to the state. It's such a beautiful state. It is so very beautifully endowed. Your video presentation showed it. And not just the beauty given by nature, but the way in which over the centuries Orissa has really built itself in every walk of life which has an impact on human beings. Whenever we speak of Odia Smita, or whenever we speak of Sanskriti, it refers to a spectrum of things. Whether it is sculpture, bringing life in stone, making stone speak,
the excellent architecture in the temples, whether it is the beautiful Pattachitra, the life which comes out by the blend of colors, the intricate drawings, even on palm leaf, the drawings, the dance, the classical Odyssey, for that matter, the textiles, which speak for itself. Every layer of the thread has life in it. So Orissa, in its own way, has shown what subtlety in life is all about. You don't have to be loud, you don't have to be too bright, you don't have to be too noisy. But through your subtlety, you really capture every emotion. And that's Orissa for me. So is the literature. Editor-in-Chief Sanjaya Jaina spoke so passionately and said women's empowerment. Of course, women's empowerment. And that very story, how when Sri Mahalakshmi had to come back to Sri Mandir, she had put that condition. Women's empowerment is definitely so powerfully shown. And also the condition being something which is reflective of social justice and equality. No noise, no big loud claim. But it is woven so beautifully into the society, woven so beautifully into Orissa. And that is why in this age, this information age, Argus news satellite channel, I would think, having brought in this two symbols of Orissa Sasmita, Srimati Purnamasi Jani and also Pratibhaji Ray, you have indicated where your values are going to be. And it is in that blending of those values, in such beautiful, chaste language is important. Therefore, I'm repeating this point. In beautiful, chaste Odia, I think you will do a good seva. People today who are flooded with information from all sources, but no one has the complete power to check up as to which is the genuine, which is the fake, which is good, which is with the motive, with the malified intention, which is for constructive building of the society and which is here to disrupt society badly. So any activity, particularly which is going to have an impact on society, which is going to be servicing on information sharing, plays a very critical role in this country and for a society and for a state like Odia. Odisha stands for peaceful transition always, peaceful moving from one age to another, one developmental aspect to another. So a channel like Argus will have a very critical role to play. And I think the way in which you symbolically started today on a very holy day, when the first chiseling of the Ratha happens each year, for Prabhu Jagannath, you will also chisel information in such a way it appears like a chariot. It is going to be huge, impactful on the people. Move slowly but surely. That's what Jagannath's chariot is all about. It moves, it's huge, it creates impact. It's chiseled from today for this year. And so you being launched today would chisel information in such a way you will have an impact. And as is today, Akshaya, you will remain Akshaya and you will only grow from strength to strength. I wish you all the very best and you will definitely make a big difference to the Oriya society, Oriya people, Oriya language. आज अर्गसर प्रति कर्मचारी एक बड़दिन कारण आम आज यही दिन को अपेक्षा करें दीर्घ तीन वर्ष तलर कथा आज भी मोर मन अच्छी
ଯେତେବେଳେ ଅର୍ଗସର ଲୋକାର୍ପଣ ହୋଇଥିଲା ଗୋଟେ ଡିଜିଟାଲ ଚ୍ୟାନେଲ ହିସାବରେ, ସେତେବେଳେ ମଧ୍ୟ ଅର୍ଗସ ଏକ ନୂଆ କନସେପ୍ଟ ନେଇକି ଆସିଥିଲା ଯେ ଆପଣ ଯଦି ଆପଣଙ୍କ ଡ୍ରଇଂ ରୁମ୍ରେ ଅଛନ୍ତି, କିଚେନ୍ରେ ଅଛନ୍ତି, ବାହାରେ ଅଛନ୍ତି, ଅଫିସରେ ଅଛନ୍ତି, ଯେଉଁଠି ବି ଅଛନ୍ତି, ଆପଣଙ୍କ ପାଖରେ ଖବର କେମିତି ଫଟାଫଟ ପହଞ୍ଚିବ, ଆପଣ ଆପଣଙ୍କ ମୋବାଇଲରେ ଖବରକୁ ଦେଖିପାରିବେ, ଏଇ କନସେପ୍ଟ ନେଇ ଅର୍ଗସ ଆସିଥିଲା। ଆଉ ଲୋକଙ୍କ ଭଲ ପାଇବା ବିଶ୍ୱାସ ନେଇ ଅର୍ଗସ ମଧ୍ୟ ଆଗକୁ ବଢ଼ିଲା। ଆଉ ଆଜି ଆପଣଙ୍କ ଟିଭି ପରଦାରେ ରହିଛି ଅର୍ଗସ। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଅର୍ଗସ ଗୋଟେ ସାଧାରଣ ଗରିବ ଏବଂ ସମସ୍ୟାରେ ରହିଥିବା ଲୋକ ପାଖରେ ପହଞ୍ଚୁଥିଲା। ଅତି ଚୁମ୍ବକରେ ଗୋଟିଏ ଗରିବ ଲୋକ ଅର୍ଗସରେ ତାର ଏମିତି ଏକ ଫୋରମ୍ ପାଇଛି ଯେଉଁଠି ନିଜ ସମସ୍ୟାକୁ କହିପାରୁଥିଲା। ଆପଣ ଜାଣିଛନ୍ତି, ଯେମିତିକି ଆମର ଉତ୍ତରଦାୟୀ କାର୍ଯ୍ୟକ୍ରମ କଥା କହିବି, ଆମର ସମ୍ପାଦକ ଯିଏ ରହିଛନ୍ତି ସଞ୍ଜୟ ଜେନା ସାର୍, ଅତି ସୁନ୍ଦର ଭାବରେ ଗୋଟିଏ ନୂଆ ଫୋରମ୍ ସୃଷ୍ଟି କଲେ, ଯେଉଁ ଫୋରମ୍ରେ ଉତ୍ତରଦାୟୀ କାର୍ଯ୍ୟକ୍ରମ ମାଧ୍ୟମରେ ପ୍ରତିଟି ଓଡ଼ିଆ ଯୋଡ଼ି ହେଲେ ଏବଂ ସେମାନଙ୍କର ସମସ୍ୟା ବିଷୟରେ ଜଣାଇଲେ ଏବଂ ଆମେ ସେ ସମସ୍ୟାକୁ ସରକାରଙ୍କ ପାଖରେ ପହଞ୍ଚିଲୁ। ଇଏ ସବୁ ଗୋଟିଏ ଲମ୍ବା ଜର୍ଣ୍ଣି ଥିଲା। ଆଉ ଯଦି ଦେଖିବା ଅର୍ଗସ ନ୍ୟୁଜ୍ କଥା କହିବା, ଆପଣ ଜାଣିଛନ୍ତି ଯେମିତିକି ନ୍ୟୁଜ୍ ଆସିଲେ ତାକୁ ଯେତେବେଳେ ର ଆସେ ସେ ତାକୁ କେମିତି ନ୍ୟୁଜ୍ ବନାଯାଏ, କେମିତି ଆପଣଙ୍କ ପାଖରେ ଖୁବ୍ ସୁନ୍ଦର ଭାବରେ ସେ ନ୍ୟୁଜ୍ଟି ପହଞ୍ଚିବ, କେମିତି ଆପଣଙ୍କ ଟିଭିରେ ଆପଣଙ୍କ ମୋବାଇଲ୍ ସ୍କ୍ରିନ୍ରେ ଫ୍ରାସ୍ ହେବ, ଇଏ ସବୁକୁ ନେଇ ଏକ ପ୍ରୋସେସ୍ ମଧ୍ୟ ରହିଥାଏ। ତେବେ ପ୍ରୋସେସ୍ କଥାକୁ ଯଦି ଆସିବା ଆଉଟ୍ପୁଟ୍ରେ, ଯେତେବେଳେ ମୁଁ ଦେଖିଛି ଶିବାନନ୍ଦ ଯେତେବେଳେ ମୋ ସହଯୋଗୀ ଜଏନ୍ କରିଥିଲେ, ତାପରେ ସେ ଅନେକ ଚେଷ୍ଟା କରିଛନ୍ତି ଅର୍ଗସର ଯେଉଁ ଗ୍ରାଉଣ୍ଡରୁ ଯେଉଁ ରିପୋର୍ଟ ଗୁଡ଼ାକ ଆସେ, ଗ୍ରାଉଣ୍ଡରୁ ଷ୍ଟୋରି ଆସେ, ସେ ଷ୍ଟୋରିକୁ କେମିତି ଭାବରେ ଖୁବ୍ ଶୀଘ୍ର ସରକାରଙ୍କ ପାଖରେ ପହଞ୍ଚିବ, ସେ ଷ୍ଟୋରି କେମିତି ଲୋକଙ୍କର ସମସ୍ୟା ସରକାରଙ୍କ କାନକୁ ଯିବ, ସେ ନେଇକି ସେ ଅନେକ ସମୟରେ ତତ୍ପରତା ପ୍ରକାଶ କରନ୍ତି। ଆମେ ମଧ୍ୟ ଦେଖିଛେ ଯେ ଯେତେବେଳେ ଗୋଟେ ରିପୋର୍ଟର ଆସୁଛି, ଯେ ଯେତେବେଳେ ତା'ର କୌଣସି ସମସ୍ୟା ନେଇକରି ବା କୌଣସି ଲୋକ ପାଖକୁ ଯାଇଛି ରିପୋର୍ଟିଂ କରି ଆସେ, ଯଦି ସେଥିରେ କିଛି ବିଳମ୍ବିତ ହୋଇଯାଇଥାଏ ଟିକେ ନ୍ୟୁଜ୍ ବାଜିବାରେ, ଶିବାନନ୍ଦ କେତେ ତପ୍ତର ହୋଇ ଉଠନ୍ତି ଏବଂ ବ୍ୟସ୍ତ ହୋଇ ଉଠନ୍ତି, କାହିଁକି ବାଜିଲି। ତେବେ ଶିବାନନ୍ଦ, ଜାଣିବା ପାଇଁ ଚାହିଁବି, ଆଜି ଆମ ସମସ୍ତଙ୍କ ପାଇଁ ଗୋଟେ ବଡ଼ ଦିନ, ଆଜି ଅପେକ୍ଷାର ଅନ୍ତ ଘଟିଛି, ଆପଣ ମଧ୍ୟ ବହୁତ ଆପଣଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଥିଲା ଯେ ଅର୍ଗସ ନ୍ୟୁଜ୍ରେ ଆମେ ଯେଉଁ ସବୁ ଗ୍ରାଉଣ୍ଡ ଜିରୋରେ ପହଞ୍ଚିଥିଲେ, ଲୋକଙ୍କ ସମସ୍ୟା ଉଠାଇଥିଲେ, କ'ଣ ରହିଥିଲା ଆପଣଙ୍କର ସେ ଜର୍ଣ୍ଣି? ଦେଖନ୍ତୁ, ଗୋଟେ କଥା ଚିନ୍ମୟ କୁହାଯିବ, ସବୁ ପ୍ରତୀକ୍ଷାର ଅନ୍ତ ଘଟିଛି। ଯେଉଁ କଥା କୁହାଯାଉଥିଲା କି ଅର୍ଗସ ପ୍ରଥମେ ଯେତେବେଳେ ପ୍ଲାଟଫର୍ମକୁ ଆସିଥିଲା, ଯେତେବେଳେ ଡିଜିଟାଲ ମିଡ଼ିଆ ଭାବେ ଆସିଥିଲା, ଓଡ଼ିଶାର ପ୍ରଥମ ଡିଜିଟାଲ ମିଡ଼ିଆ ଭାବେ ଓଡ଼ିଶାରେ ଯେତେବେଳେ ପାଦ ଥାପିଥିଲା ଏବଂ ଏହି ପବିତ୍ର ଅକ୍ଷୟ ତୃତୀୟା ଦିନ ହିଁ ଆରମ୍ଭ କରାଯାଇଥିଲା, ଏଇ ତିନି ବର୍ଷ ଭିତରେ ଆଜି ସାଟେଲାଇଟ୍କୁ ଯାଇଛି। ଏଇଠି ଗୋଟିଏ କଥା ମୁଁ କହିପାରିବି, ଅର୍ଗସର ରୂପ ବଦଳିଛି ହେଲେ ଚରିତ୍ର ବଦଳି ନାହିଁ। ଅର୍ଗସ ଯେପରି ଭାବେ ସାଧାରଣ ଲୋକଙ୍କ ସ୍ୱରକୁ ଯେପରି ଭାବେ ସରକାରଙ୍କ ନିକଟରେ ଉପସ୍ଥାପନ କରିବ, ଯେଉଁ କାର୍ଯ୍ୟ କରିବ, ସେହି କାର୍ଯ୍ୟରେ ଏବେ ବି ତା ବଳବତ୍ତର ରହିଛି। ଗୋଟିଏ କଥା କୁହାଯାଇପାରିବ, ଯେଉଁ ଟ୍ୟାଗଲାଇନ୍ ଆମର ରହିଛି ଅର୍ଗସ ସତ୍ୟର ସନ୍ଧାନ ଏବଂ ସାଧାରଣ ଲୋକଙ୍କ ସ୍ୱର, ଗାଁରେ ରହିଥିବା ଲୋକଟି ଯେତେବେଳେ ଅସୁବିଧାରେ ପଡ଼ୁଛି ତା'ର ସ୍ୱର କିପରି ଭାବେ ଆସି ସରକାରଙ୍କ କାନରେ ପଡ଼ିବ, ସେ କେନ୍ଦ୍ର ସରକାର ହୁଅନ୍ତୁ ଅଥବା ରାଜ୍ୟ ସରକାର ହୁଅନ୍ତୁ, କିପରି ଭାବେ ସେ ସମସ୍ୟାର ସମାଧାନ ହୋଇପାରିବ, ସେ ନେଇ ଆମର କାର୍ଯ୍ୟ ଜାରି ରହିଛି। ଗୋଟିଏ କଥା କୁହାଯାଇପାରିବ, ଅର୍ଗସ କାର୍ଯ୍ୟକ୍ରମ ଆରମ୍ଭରୁ ଗୋଟିଏ କଥା କୁହାଯାଇପାରେ, ଯେତେବେଳେ ସମ୍ବାଦଟି ଆସିଥାଏ ସେତେବେଳେ ସମ୍ବାଦକୁ ବିଭିନ୍ନ ରଙ୍ଗ ଦେଇକି ବଦଳ ଯାଇପାରେ ଯେଉଁ କଥା କୁହାଯାଏ, କିନ୍ତୁ ସେ ଯୁଗର ଅନ୍ତ ଘଟିଛି। ଗୋଟିଏ କଥା କୁହାଯାଇପାରିବ, ଆମର ମୁଖ୍ୟ ସମ୍ପାଦକ ଯିଏ ଅଛନ୍ତି ସଞ୍ଜୟ ଜେନା ସାର୍, ସେ ଯେଉଁ କଥା କହିଛନ୍ତି, ଯେଉଁ କଥା କୁହାଯାଉଛି କି ବରାଦି ମିଡ଼ିଆର ଯୁଗ ଶେଷ ହୋଇଛି, କାରଣ ଗୋଟେ କଥା ମିଡ଼ିଆମାନେ ଯେଉଁ କଥା କୁହନ୍ତି, ଯେଉଁ ଅନୁସାରେ ବରାଦ କରନ୍ତି ସେହି ଅନୁସାରେ ଖବର ପରିବେଷଣ କରନ୍ତି, କିନ୍ତୁ ଆମେ ଗୋଟିଏ କଥା କହିବୁ, ଆମେ ନିଚ୍ଛକ ସତ ହିଁ ଦେଖାଇବୁ। ଲୋକମାନେ କିପରି ଭାବେ ନିଚ୍ଛକ ସତ କଥା ଦେଖିପାରିବେ ତାହା ହିଁ ଆମର ପରିକଳ୍ପନା ଥିଲା। ଏବଂ ପ୍ରଥମେ କହିପାରିବା ଗୋଟେ କଥା, ଆମେ ଯେତେବେଳେ ଡିଜିଟାଲ ପ୍ଲାଟଫର୍ମରେ ଆସିଛୁ, ଲୋକଙ୍କ ପାଖରେ ପହଞ୍ଚିଛୁ, ସେ PDS ମହାଦୁର୍ନୀତି କଥା ହେଉ ବା ଆବାସ ମହାଦୁର୍ନୀତି ହେଉ ଅଥବା ଗୋଟେ କଥା କହିପାରିବା ଫୋନି ହେଉ ବା ହୁଡ଼ୁହୁଡ଼ୁ ହେଉ, ସବୁ ଘଟଣାରେ ଆମେ ଲୋକଙ୍କ ପାଖରେ ପହଞ୍ଚିଛୁ, ସିଧାସଳଖ କହିପାରିବା ଲୋକଙ୍କ ସମସ୍ୟା ହିଁ ଆମ ପାଇଁ ଗୁରୁତ୍ୱ ଭାବରେ। ଶିବାନନ୍ଦ, ଆମେ ମଧ୍ୟ ଦେଖିଛେ ଯେ ଅନେକ ସମୟରେ ଆମେ ଯେଉଁ ଲୋକଙ୍କ ପାଖରେ ପହଞ୍ଚେ, ଯେଉଁ ନିଚ୍ଛକ ସତ ଆମେ ଦେଖାଇବା ପାଇଁ ଚେଷ୍ଟା କରିଛେ, ସେଥିପାଇଁ ଲୋକମାନଙ୍କର ବିଶ୍ୱାସ ମଧ୍ୟ ରହିଛି। ଆଜି ମଧ୍ୟ ଲୋକମାନେ ସେତିକି ଅର୍ଗସକୁ ଭଲ ପାଉଛନ୍ତି, ଯେଉଁଥିପାଇଁ କି ଆଜି ଓଡ଼ିଆ ପ୍ରତିଟି ଓଡ଼ିଆ ମଧ୍ୟ ଖୁସି ଅର୍ଗସ ସେତେବେଳେ ଲୋକାର୍ପିତ ହୋଇଛି ସାଟେଲାଇଟ୍ ଚ୍ୟାନେଲ ହିସାବରେ। ତ ମୋ ସହିତ ଅଛନ୍ତି ମୋ ସହଯୋଗୀ ବିଭୂତି ଭୂଷଣ ରଣା ମଧ୍ୟ ଅଛନ୍ତି। ବିଭୂତି, ଆପଣଙ୍କର କ'ଣ ରହିଛି ଏକ୍ସପିରିଏନ୍ସ ଅର୍ଗସରେ? ଦେଖନ୍ତୁ, ଅର୍ଗସ ସହିତ ତ ମୁଁ ଦୀର୍ଘ ଦିନରେ ଆସୋସିଏଟ୍ ଥିଲି, ଏଥିପାଇଁ ଯେତେବେଳେ ସାଟେଲାଇଟ୍ ଚ୍ୟାନେଲ ପୂର୍ବରୁ ଯେ ଡିଜିଟାଲ ଆରମ୍ଭ ହେଲା, ଆଜିର ପବିତ୍ର ଅକ୍ଷୟ ତୃତୀୟା ଦିନରେ ମଧ୍ୟ ଆରମ୍ଭ ହୋଇଥିଲା, ଆଉ ଗୋଟିଏ ଉଦ୍ଦେଶ୍ୟ ଥିଲା, ସାଧାରଣ ଗରିବ ଖଟିଖିଆ ଲୋକର ମେହନତୀ ଲୋକର ପ୍ରସଙ୍ଗକୁ ସରକାର ନିକଟରେ ପହଞ୍ଚାଇବା,
କାନ ଖୋଲିକି ବାରମ୍ବାର କହିବା ଯେ କିଭଳି ଭାବେ ଜଣେ ଗରିବ ନିଷ୍ପେଷିତ ଅବହେଳିତ ଲୋକ ତାର ସ୍ୱରକୁ ଚାପି ଦିଆଯାଉଛି, ଯେଉଁଠି ପ୍ରଶାସନିକ ଅଧିକାରୀ ଶୁଣୁନି, ଯେଉଁଠି ଥାନା ପୋଲିସ ଶୁଣୁନି, ଯେଉଁଠି ପ୍ରଶାସନିକ ଅଧିକାରୀ ଘଟଣାକୁ ହାଲକା ଭାବେ ଗ୍ରହଣ କରୁଛନ୍ତି, ନେତା ମନ୍ତ୍ରୀ ହାଲକା ଭାବେ ଗ୍ରହଣ କରୁଛନ୍ତି, ସେହି ପ୍ରସଙ୍ଗରେ ଅର୍ଗସ୍ ସବୁବେଳେ ଜୋରଦାର ପ୍ରସଙ୍ଗ ଉଠେଇଛି, ବାରମ୍ବାର ଉଠେଇଛି, ଯେପର୍ଯ୍ୟନ୍ତ ଗୋଟିଏ ଗରିବ ଗାଁର ତଳସ୍ତର ଲୋକଟା ଜଷ୍ଟିସ୍ ପାଇନି, ନ୍ୟାୟ ପାଇନି, ନ୍ୟାୟର ଲଢ଼େଇରେ ହକଦାର ହୋଇଛି ଆଉ ଅର୍ଗ ସେଥିରେ ସାମିଲ ହୋଇଛି, ଯେ କିଭଳି ଭାବେ ଜଣେ ସାଧାରଣ ଲୋକ ତାର ହକ୍ ପାଇପାରିବ, ସ୍ୱାଧୀନତା ଗଣତନ୍ତ୍ର ଅଧିକାର ପାଇପାରିବ, କାହିଁକି ନା ଏଠି ଗଣମାଧ୍ୟମର ବରାଦି ମିଡ଼ିଆ ରହିଛନ୍ତି, ଯେମିତି ସଞ୍ଜୟ ଜେନା ସାର୍ ଆମର ଯେ ମୁଖ୍ୟ ସମ୍ପାଦକ ସାର୍ କହୁଥିଲେ ଯେ ଆମେ ସେହି ମିଡ଼ିଆରୁ ନୁହଁ ଯାହା ଲୋକଙ୍କ ସମସ୍ୟାକୁ ଆମେ ଗୁରୁତ୍ୱ ଦେବୁନି, ଆମେ ଆମର ପ୍ରଥମ ହେଉଛି ଲୋକଙ୍କ ସମସ୍ୟା ହିଁ ପ୍ରଥମ ପ୍ରାଥମିକତା, ସାଧାରଣ ଲୋକର ପ୍ରଥମ ପ୍ରାଥମିକତା। ଯେତେବେଳେ ମାଲକାନଗିରିରେ ଘଟଣା ଘଟୁଛି ଆଉ ସେକ୍ରେଟେରିଏଟ୍ ଘଟଣା ଘଟୁଛି, ତାଠୁ ଗୁରୁତ୍ୱପୂର୍ଣ୍ଣ ଯେତେବେଳେ ମାଲକାନଗିରିର ମୋଟୁ ଅଞ୍ଚଳରେ ଯେଉଁ ଲୋକଟି ଘରଟେ ପାଇନି, ଭତ୍ତା ପାଇଁ ବାରମ୍ବାର ଧରିକି ନିରାଶ ହେଉଛି, ସେଇଟା ହିଁ ଆମ ଗୁରୁତ୍ୱପୂର୍ଣ୍ଣ। ଏହି କଥାକୁ ନେଇ ଆମେ ପ୍ରସଙ୍ଗ ଉଠେଇଥାଉ, ଏ କଥା ମଧ୍ୟ ପରିପ୍ରକାଶ କରୁଛୁ। ଜାଣିଛେ ଯେ ବର୍ତ୍ତମାନ ପ୍ରତିଟି ଓଡ଼ିଆ ଅର୍ଗସ୍କୁ ନେଇକରି ଏକ ବିଶ୍ୱାସ ମନରେ ସେମାନଙ୍କର ରହିଛି, ଭରସା ରହିଛି ଯେ ଅର୍ଗସ୍ ସବୁବେଳେ ଲୋକଙ୍କ ସାଥିରେ ରହିବ ଆଉ ଆପଣଙ୍କର ବିକାଶର ଶେଷ ପାହାଚରେ ଯେଉଁ ଲୋକ ରହିଛି, ସିଡ଼ିର ଶେଷ ପାହାଚର ଲୋକର ପାଖରେ ମଧ୍ୟ ପହଞ୍ଚିବ। ତେବେ ବର୍ତ୍ତମାନ ସମୟ ହେଉଛି ଏକ ବ୍ରେକ୍ର, ବ୍ରେକ୍ ପରେ ମଧ୍ୟ ଜାରି ରହିବ ଅପଡ଼େଟ୍।